गुड मॉर्निंग एवरीवन। शुभ सकाळ समस्तंको। समस्तंको माइंड रे बे गोटे जिनस चालतिबो आरआई एआरआई अमीन एसएफएस एलआई मते गोटे जिनस काही लिखि प्रथम क्वेश्चन गडा आस्तु समस्तंकर एसएफएस एलआई कोड आसिला एंड एग्जाम केबे होबो एंड तार रिलेटेड कोन अपडेट्स आगु को रहूची पीयू एग्जाम सरी गला एबे आगु को हमर प्लान कोन रहइबो राइट माने स्किल टेस्ट पे प्रिपरेशन करिवु ना ता सहित आमे एठी आरआई एआरआई पे प्रिपरेशन करिवु मोर 140 रहूची 150 रहूची 160 रहूची से सब जिनस केते मैटर करिवो कोन करिवो से जिनस आगु मु डिस्कशन करिवि किंतु आज आमर जो चैप्टर रहइबो आरआई एआरआई अमीन एसएफएस एलआई जहाँ सरीगला एवं नुआ आम आगे बढ़िया केमी क्वेश्चन आसूसी जिकेर केमी क्वेश्चन आसूस जिकेर फास्ट क्लास देखो पेड बैच प्रथम क्लास फास्ट दी तीन टा क्लास पेड बैच फ्री रही है आप एंड जिकेर अलग एमसीक्यू भी डिस्कसन आपं हम तो ये आप देखिपे 3000 प्लस वैकेंसी आसाक जाऊँच केमी 3000 प्लस वैकेंसी आसू चलो आपको डिस्कसन करवा यहाँ हूँ कौन ओ ट्रिपल एससी वेबसाइट को जाकर कैलेंडर को डाउनलोड करके आई डाउनलोड तो नुह कि सर्टिंग करके आनी ओके तो ओ ट्रिपल एस कैलेंडर को समस्त देखिए टी भल से देखिए आपको किसी पोस्ट देखा मिली गोटे मिले रेवेन्यू इन्स्पेक्टर गोटे आरआई गोटे एआरआई असिस्टेंट रेवेन्यू इन्स्पेक्टर अमीन ओके देन ये आसान स्टैटिस्टिकल फील्ड सर्वेयर 24 नंबर लाइफ स्टॉक इन्स्पेक्टर एति जिन आसल चार्टा जिन समस्त आम जानी चार जिन जानी अच्छा ये जो चार जिन जानी यार के वैकेंसीज आसूसी वैकेंसीज गोटे देखिए 562 गोटे 839 686 258 719 ओके तो ये पांच प्रकार वैकेंसी पांचटा आम डिफरेंट डिफरेंट वैकेंसीज रोच सबूतक को मिसईदे पाखापाखि 3064 पोस्ट होके ओके कहीं आसी से जिनस मुझे कहीदे 3064 पोस्ट होचे करेक्ट देन आरआई एआरआई अमीन आम जब ओनली पोस्ट काउंट करवा भी ये 2000 पोस्ट हो जाए क्लीयर ताल भी 2000 पोस्ट हो जाए एवं क्वेश्चन आसला केबे सर नोटिफिकेशन आसो एबे गोटे क्वेश्चन समस्त माइंड आसो सर केबे नोटिफिकेशन आसो नोटिफिकेशन आसो देखो एडवर्टाइजमेंट केबे आसो जुलाई मंथ आसो एटा को मास चलछि जुलाई चलछि ता माने हमको किसी अपेक्षा करिया पड़ो तापर ये जिनसा आपको देखा मिले जुलाई 2023 रे माने अलमोस्ट ए मंथ एंड बेलू कि मंथ एंड तो हेनी ये लेट करेनि ताठ जल्दी भी बाहर करदे मैं मान कि चलो जुलाई 20 बेलू निहाती आसीजा कथा एडवर्टाइजमेंट ओके तो सही थे ना एक्चुअली आरआई एआरआई एग्जाम लास्ट थर भी गोटे स्टेज रे हेन मुझे कहूँ से जिनस देखे मुझे समस्त को ये ओके तो चलो मुझे वेबसाइट को आपसाइट को जब नहीं ओ ट्रिपल एस वेबसाइट ये आपको देखे भी ओ डबल एस पल आसा कि ओ ट्रिपल एस .gov.in ये मुझे वेबसाइट नहीं वेबसाइट में आपको जब कैलेंडर देखे रिक्रुटमेंट को गली रिक्रुटमेंट कैलेंडर को गली ए कैलेंडर में समस्त देखिपे ये देख नंबर अफ वैकेंसीज तो मुझे कहीदेली के आप्लिकेसन बाहर लास्ट थर जो होते ना आरआई एग्जाम अलग होता ओके एंड यही सब एग्जाम अलग होता ओके जिनकी स्टैटिस्टिकल सर्वेयर असिस्टेंट रेवेन्यू इन्स्पेक्टर अमीन फॉरेस्ट गार्ड एक्साइज तो यार एटा ग्रुप सी पोस्ट गुटा अलग होता आरआई पोस्ट ग्रुप अलग था तार एग्जाम अलग होता ओके तो आरआई एग्जाम 586 पोस्ट बाहर लाइफ स्टॉक इन्स्पेक्टर अलग बाहर था तो आरआई एग्जाम के देखिपे तार नोटिफिकेशन 22/6/21 बाहर था देन आम कहीपर डेट ऑफ फिजिकल टेस्ट देखिए डेट ऑफ रिटन टेस्ट के आरआई एग्जाम होता आम हाँ 29/8/2021 ओके 29/8/2021 किंतु ये यदि आमर एआरआई अमीन युवा सब एग्जाम देखिए केबे एग्जाम होता 31/1/2022 ताने अलग अलग टाइम होता सर ओ ट्रिपल एस उपर भरोसा ना कौन गोटे पकाउं गोटे ता भी स्टैंडर्ड बहुत लो सरी सर मुझे एजुकेटर पठे राष्ट्रपति तोर त्रिभुज टिके अपेक्षा कर ये सब क्वेश्चन मुझे आज ने क्वेश्चन नेबी ओके एंड ता विषय भी डिस्कसन करवा लास्ट इयर आरआई एग्जाम क्वेश्चन मुझे नहींक आसी आ स्टैंडर्ड देखो लिटरली तुमको फिल हे ना मुझे गोटे एग्जाम दूसरी का एग्जाम कौन था स्टैंडर्ड कौन थी आम डिस्कसन करवा टिके अपेक्षा कर मुझे कहूँ से जिन तुम सब जिन बुझीपार है लास्ट जगह भिडियो को देखा चेस्टा कर तो यहाँ हो गल तो जापारल तो आरआई एग्जाम अलग होता एसएफएस एआरआई अमीन फॉरेस्ट गार्ड एग्जाम अलग होता ओके तो ये प्रोब्लेम कौन हम गोटे प्रोब्लेम यथर हम जेहेतु आरआई तापर यहाँ आसला एबिकर नोटिफिकेशन यथर नोटिफिकेशन रे एडवर्टाइजमेंट तो आसीनी जदि गोटे एडवर्टाइजमेंट रे सब एग्जाम बाहर करदे जमीक आरआई एआरआई अमीन एसएफएस एलआई ताहले क्वेश्चन स्टैंडर्ड को मीट करेंगे डिफिकल्ट क्या आरआई स्टैंडर्ड जहाँ रहा कथ एआरआई अमीन स्टैंडर्ड से रहा कथ नुह ये सो नो तुमने कौन भाव आरआई एग्जाम जो स्टैंडर्ड होगा कथा एआरआई अमीन से स्टैंडर्ड सेम स्टैंडर्ड होगा कथा कि तो जदि बाहर जमीक पीओ जे लेवल करा गला मिसेक कौन करा गला बहुत इजी कर दिया गला
କିନ୍ତୁ ମୁଁ ଆଜି ଦେଖାଉଛି ଆର୍ଆଇର ଷ୍ଟାଣ୍ଡାର୍ଡ ପୋଲ୍ ବେଳିଥିଲା, ତମେ ଆଜି ବି ଦେଖିଲେ ତମକୁ କୋଶ୍ଚିନ୍ କ'ଣ ଲାଗିବ, ଟିକେ ସ୍କେପ୍ଟିକାଲ୍ ଫିଲ୍ ହବ ଯେ କୋଶ୍ଚିନ୍ ଆନ୍ସର୍ ମୁଁ ଠିକ୍ କରିପାରିଥାନ୍ତି କି। ମୁଁ ଏତେ ସବୁ ଏତେ 4 ମାସ ପଢ଼ିଛି ପିଇଓ ଏକ୍ଜାମ୍ ପାଇଁ। ଆଜି ତମେ ଦେଖିବା କେତେଟା ଜିକେ କୋଶ୍ଚିନ୍ ଠିକ୍ କରୁଛ, ଓକେ କେତେଟା ଜିକେ କୋଶ୍ଚିନ୍ ଠିକ୍ କରୁଛ, ମୁଁ ଅପେକ୍ଷାରେ ରହିଲି। 50ଟା କୋଶ୍ଚିନ୍ ନେଇକି ଆସିଛି, 50ଟା କୋଶ୍ଚିନ୍ରୁ କିଏ କେତେଟା ଜିକେ କୋଶ୍ଚିନ୍ ଠିକ୍ କଲା, ସମସ୍ତେ ମୋ ମାନେ ଚ୍ୟାଲେଞ୍ଜ ପାଇଁ ରେଡ଼ି କି। ଏବେ ତମେ କହିବ ପିଇଓ ଆଉ ମାନେ ଏଟା ବି OSSE କରିଥିଲା, ତାକୁ ବି OSSE କରାଇଥିଲା, ତ ଏବେ ଚାଲ ଆମେ ରେଡ଼ି କରିବା କ'ଣ ମାନେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡକୁ ଦେଖିବା। ଓକେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡକୁ ଦେଖିବା, କୋଶ୍ଚିନ୍ ଷ୍ଟାଣ୍ଡାର୍ଡ ଯିବା ଆଗରୁ ମୁଁ ଟିକେ ଦେଖାଇ ଦେଉଛି ଲାଷ୍ଟ ଟାଇମ୍ ଯେଉଁ ଭ୍ୟାକେନ୍ସି ଆସିଥିଲା, ରାଇଟ୍, ବଡ଼ ଭ୍ୟାକେନ୍ସି ସମସ୍ତଙ୍କୁ ଦେଖାଯାଉଥିଲା, 2841ଟା ଭ୍ୟାକେନ୍ସି ଆଇ ଥିଙ୍କ କେହି ନା କେହି ଭିତରୁ ଏକ୍ଜାମ୍ ବି ଦେଇଥିବେ 2841 ଭ୍ୟାକେନ୍ସିରେ। ସେଇଟା କ'ଣ ଥିଲା, ଏଇଟା ଆମର SFS, ARI, ଅମିନ୍, ଫରେଷ୍ଟ ଗାର୍ଡ ଓ ଏକ୍ସାଇଜ୍ କନଷ୍ଟେବଲ, ଏଠି ଆର୍ଆଇ ନଥିଲା। ଓକେ ଏଇଟା 2021ର, ଯେଉଁଟାକୁ ମୁଁ ଏବେ ଟିକେ ଆଗରୁ ଦେଖାଇଲି, 22ର ଜାନୁଆରୀରେ ଏକ୍ଜାମ୍ ହେଇଥିଲା। ଓକେ ଆଉ ଗୋଟେ ଷ୍ଟେଜ୍ ଆଗକୁ ଯଦି ଆମେ ଯିବା, ସିଲାବସ୍ ସେଇ ଏକ୍ଜାମ୍ର କ'ଣ ଥିଲା, ସିଲାବସ୍ କେବଳ ଏତିକି ମେନ୍ସନ୍ କରିଦିଆଯାଇଥିଲା, 180ଟା କୋଶ୍ଚିନ୍ ଆସିବ, 180 ମାର୍କ ରହିବ, ଯେମିତି OSSE କାଲି ଏକ୍ଜାମ୍ କରାଇଥିଲା ସେମିତିଆ ସିଲାବସ୍ ଥିଲା। ଶୁଣ, ଏଇଟା ମୁଁ ଯେଉଁଟା କହୁଛି ARI, ଅମିନ୍, SFS କଥା କହୁଛି, ମୁଁ ଆର୍ଆଇ କଥା କହୁନି। ଆର୍ଆଇ ସିଲାବସ୍ କି ଆର୍ଆଇର ଡିଟେଲ୍ ଜିନିଷ କିଛି ମେନ୍ସନ୍ ହେଇନଥିଲା, କିନ୍ତୁ କିନ୍ତୁ ଆର୍ଆଇର ସିଲାବସ୍ ଡିଟେଲ୍ ଯାହା ବି ମେନ୍ସନ୍ ହେଇନଥିଲା ମୁଁ ତାକୁ ଦେଖାଉଛି। ଆର୍ଆଇର କିନ୍ତୁ ଯେଉଁ ଏକ୍ଜାମ୍ ହେଇଥିଲା ଅଗଷ୍ଟ ମାସରେ, ସେ ଅଗଷ୍ଟର ଏକ୍ଜାମ୍ ମୁଁ ସମସ୍ତଙ୍କୁ ଏବେ ଦେଖାଇବି। ଓକେ ଅଗଷ୍ଟର ଯେଉଁ ଏକ୍ଜାମ୍ ହେଇଥିଲା 2021ରେ ତାକୁ ମୁଁ ଦେଖାଇବି। ତ ମୁଁ କ୍ଲାରିଟିର ସହିତ ଆଉ ଥରେ କହିଦେଉଛି, ARI, ଅମିନ୍, SFS ଏଇସବୁ ଏକ୍ଜାମ୍ ଯେଉଁଗୁଡ଼ା ଥିଲା ତାର ଏକ୍ଜାମ୍ର କୋଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରୁନି, ଆଜି ମୁଁ ଡିସ୍କସନ୍ କରିବି ଆର୍ଆଇ ଯେଉଁ ଏକ୍ଜାମ୍ ହେଇଥିଲା ଲାଷ୍ଟ ଥର ତାକୁ। କିନ୍ତୁ ଏବେ ଯେଉଁ ଆଗକୁ ନୋଟିଫିକେସନ୍ ଆସିବ ସେ ମିଶେଇକି ଆଣିବେ କି ଅଲଗା ଆଣିବେ, ଦ୍ୟାଟ୍ ୱିଲ୍ ବି ଆଇ ଥିଙ୍କ୍ ଇଣ୍ଟରେଷ୍ଟିଂ ଟୁ ୱାଚ୍। ଓକେ ଦେଖିବାର ଅଛି କେମିତି କୋଶ୍ଚିନ୍ ଆସୁଛି। ସମସ୍ତେ ମୁଁ ଯେତିକି ଜିନିଷ କହିଲି କ୍ଲିଅରଲି ବୁଝିପାରିଲେ ନା ନାଇଁ, କାହାର କିଛି ଡାଉଟ୍ ରହିଲା ଫଟାଫଟ ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ। ଆଉ ହଁ, ସାଙ୍ଗସାଥୀମାନଙ୍କୁ କ୍ଲାସ୍କୁ ସେୟାର କରନ୍ତୁ, ମୁଁ ବହୁତ ରିସର୍ଚ୍ଚ କରିକି ବହୁତ ଟାଇମ୍ ଲଗେଇକି କ୍ଲାସ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ, ମୁଁ ନେଇକି ବି ଆସିବି। ଓକେ ଫ୍ରିରେ ବି ଆସିବ, ଆପ୍ରେ ବି ଆସିବ, ସବୁ ଜାଗାରେ ଆସିବ। ବାସ୍ ଗୋଟେ ଜିନିଷ ମୋଟିଭେସନ୍ ମୋତେ ଦରକାର, ଆପଣମାନଙ୍କର ସେୟାର, ଆପଣମାନଙ୍କର ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ସେକ୍ସନ୍ରେ କିଛିଟା କମେଣ୍ଟ କରିଦେବେ, ଆପଣଙ୍କୁ ଯାହା ଭଲ ଲାଗିଲା ଯାହା ଖରାପ ଲାଗିଲା। ଓକେ ତ ଆଗକୁ ଯିବା ଆଗରୁ ଟିକେ ମୁଁ ଜଣେଇ ଦେଉଛି, କାହିଁକିନା ବହୁତ ପିଲା ଏଜୁକେସନ୍ ବିଷୟରେ ଜାଣିନାହାନ୍ତି। ଏଇଠି ଯେଉଁ ଓଡ଼ିଆ ପାଠଶାଳାରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆମ ଓଡ଼ିଆ ପାଠଶାଳା ତରଫରୁ ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ର ନାଁ ହେଉଛି କ'ଣ, ଏଜୁକେସନ୍। ଯେଉଁମାନେ ପ୍ଲେ ଷ୍ଟୋର୍କୁ ଯାଇକି ଇନଷ୍ଟଲ୍ କରିନାହାନ୍ତି, ରାଇଟ୍ ନାଓ ଏବେ ଯାଆନ୍ତୁ ଏଜୁକେସନ୍ର ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ, ଏଇଥିରେ ଆପଣଙ୍କୁ ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ଓକେ ଆପଣମାନେ ଏଜୁକେସନ୍ ଆପ୍କୁ ଇନଷ୍ଟଲ୍ କରିକି ମୋତେ ଗୋଟେ ନମ୍ବର୍ରେ ମେସେଜ୍ କରିବେ, ତ ନମ୍ବର୍ଟା ହେଉଛି 9439757491, ଏଇଟା ହେଉଛି ମୋ ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର୍। ଓକେ ଏଇ ନମ୍ବର୍ରେ ମୋତେ ମେସେଜ୍ କରିକି ଜଣାଇବେ ଆପ୍ଲିକେସନ୍ ଆପଣଙ୍କୁ କେମିତି ଲାଗିଲା, ଚଲେଇ ପାରିଲେ ନା ନାହିଁ, କିଛି ପ୍ରୋବ୍ଲେମ୍ ହେଲା କି। ଦେନ୍ ଆପଣ କ୍ରିଡ଼େନ୍ସିଆଲ୍ ଦେଇକି ଲଗ୍ଇନ୍ କରିବେ, ଲଗ୍ଇନ୍ ପରେ ଆପଣଙ୍କୁ ଯାହା ବି ଦରକାର ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆଗକୁ ଯିବା ଆଗରୁ ଏଠି ମୁଁ ଜଣାଇଦେଉଛି, ଯେଉଁମାନେ ଟେଲିଗ୍ରାମ୍ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, କ୍ଲାସ୍ କେତେବେଳେ ସାର୍, ସକାଳେ 9ଟାରେ କ'ଣ ପାଇଁ କ୍ଲାସ୍ ହେଇଗଲା, ମୁଁ ଲିଙ୍କ୍ କେଉଁଠୁ ପାଇବି, ନୋଟିଫିକେସନ୍ ଯାଉନି ସାର୍, ସକାଳେ ମୁଁ କୁଇଜ୍ କରିବାର ଅଛି, କ୍ଲାସ୍ର PDF କେଉଁଠୁ ମିଳିବ, ଏଇସବୁ ଯେଉଁ କୋଶ୍ଚିନ୍ ରହୁଛି, ଏଇସବୁ କୋଶ୍ଚିନ୍ ଆନ୍ସର୍ ତୁମକୁ କେଉଁଠି ମିଳିବ, ଶକ୍ତି ପ୍ରସାଦ ନାଥ ଅଫିସିଆଲ୍ ଟେଲିଗ୍ରାମ୍ ଚ୍ୟାନେଲ୍ରେ କେଉଁଠି ମିଳିବ, ଶକ୍ତି ପ୍ରସାଦ ନାଥ ଅଫିସିଆଲ୍ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ କରିଛ ନା କରିନ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଅ ଟିକେ। ଓକେ ତ ଚ୍ୟାନେଲ୍ର ନାଁ ହେଉଛି ଶକ୍ତି ପ୍ରସାଦ ନାଥ ଅଫିସିଆଲ୍, ଆଶା କରୁଛି ସମସ୍ତେ ଜଏନ୍ କରିଯାଇଥିବେ। ଆଣ୍ଡ ଆଗକୁ ଯିବା ଆଗରୁ ଏଇଟା ଶେଷ ସ୍ଲାଇଡ୍, ମୁଁ 2 ମିନିଟ୍ ନେବି ଆପଣମାନଙ୍କର ବା ଗୋଟେ ମିନିଟ୍ ନେବି। ଆର୍ଆଇ, ଏଆର୍ଆଇ, ଅମିନ୍ ପାଇଁ ଆମମାନଙ୍କର କୋର୍ସ ଷ୍ଟାର୍ଟ ହେଇଯାଇଛି, ଏଇ କ୍ଲାସ୍ଟା ବ୍ୟାଚ୍ର ପ୍ରଥମ କ୍ଲାସ୍, ତେଣୁ ଫ୍ରି ଅଫ୍ କୋର୍ସ ଆପଣମାନଙ୍କ ପାଇଁ ଆଭେଲେବଲ୍ ରହୁଛି। ଆର୍ଆଇ, ଏଆର୍ଆଇ, ଅମିନ୍ର କମ୍ପ୍ରିହେନ୍ସିଭ୍ କୋର୍ସ ଆସିଯାଇଛି, ଯେଉଁଟା ଫାର୍ଷ୍ଟ ଜୁନ୍ରୁ ଷ୍ଟାର୍ଟ ହେଇଥିଲା କିନ୍ତୁ କମ୍ କ୍ଲାସ୍ ହେଇଛି। ଓକେ ଆପଣମାନେ ତାକୁ ଜଏନ୍ କରିପାରିବେ, କମ୍ପ୍ରିହେନ୍ସିଭ୍ କୋର୍ସ ରହୁଛି, ଏଇ ଟେଷ୍ଟ ସିରିଜ୍ ବି ରହୁଛି, ଯଦି କମ୍ବୋ ଆପଣ ଜଏନ୍ କରିବେ କମ୍ବୋର ବି ଏଇଟା ପ୍ୟାକ୍ ରହିବ, ରାଇଟ୍। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆର୍ଆଇ, ଏଆର୍ଆଇ, ଅମିନ୍ର ବ୍ୟାଚ୍କୁ ଜଏନ୍ କରିବାରେ, ତାହେଲେ ଆପଣମାନେ କ'ଣ କରିପାରିବେ, ଏଇ ନମ୍ବର୍ରେ କଣ୍ଟାକ୍ଟ କରିପାରିବେ, ନମ୍ବର୍ ହେଉଛି 9668558512। ଓକେ ଏତିକି ଜିନିଷରେ ଆପଣ କଣ୍ଟାକ୍ଟ କରିକି ଆରାମସେ ଜଏନ୍ କରିପାରିବେ। ତ ଏବେ ଆମେ ଆସିବା ପ୍ରିଭିୟସ୍ ଇୟର୍ ପେପର 29th August 2021 Part 1 ଆସିବା, ଆର୍ଆଇର ପେପର। ସମସ୍ତେ ରେଡ଼ି? ଯଦି ରେଡ଼ି ଇଏସ୍ କହିକି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅ ଫଟାଫଟ। ଓକେ ଯଦି ରେଡ଼ି ତାହେଲେ ଇଏସ୍ କହିକି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅ। ଏବେ ଆମେ ଦେଖିବା କେତେ ତମେ ପିଇଓ ଏକ୍ଜାମ୍କୁ ତାନା ମାରୁଥିଲ ଆଣ୍ଡ ଆର୍ଆଇ ଏକ୍ଜାମ୍ର କେତେ କୋଶ୍ଚିନ୍ ତମମାନଙ୍କୁ ଆସୁଛି। ଓକେ ମେ ବି କିଛି ଜଣ ପ୍ରାକ୍ଟିସ୍ କରିଥାଇପାରନ୍ତି ଏଇ କୋଶ୍ଚିନ୍କୁ, ତଥାପି ଆଜି ଚେକ୍ ହେବ ଯେ ଆର୍ଆଇର କେତେ କୋଶ୍ଚିନ୍ ତମମାନେ କରିପାରୁଛ ଆଉ କେତେ କରୁଛ। ଠିକ୍ ଅଛି, କେଉଁମାନେ କ୍ଲାସ୍ରେ ଅଛନ୍ତି ମୁଁ ଟିକେ ଦେଖିନିଏ, ସେଇ ଭିତରେ ଆମେ ପ୍ରଥମ କୋଶ୍ଚିନ୍କୁ ଟିକେ ଯିବା। ଆଉ ହଁ, କିଛିଟା ଅସୁବିଧା ଆପଣଙ୍କୁ ହେଇପାରେ କ୍ଲାସ୍ ଦେଖିବା ସମୟରେ, ଯେମିତିକି ରାଇଟ୍, ଯେମିତିକି କ୍ଲାସ୍ର କୋଶ୍ଚିନ୍ ଟିକେ ହେଜି ହେଇପାରେ। ମୁଁ ସ୍କ୍ରିନ୍ସଟ୍ ନେଇକି ଆଣିଛି, ତ ମୁଁ କାଲି ରାତିରୁ ଲାଗି ପଡ଼ିଛି, ପାଖାପାଖି 3 ଘଣ୍ଟା ଭଳିଆ ମୋତେ ଲାଗିଲା ସବୁ ଜିନିଷକୁ ଏକାଠି କରିକି ସବୁ ଜିନିଷ ରିସର୍ଚ୍ଚ କରିକି ଆଣିବା ପାଇଁ। ତ ଆଶା କରୁଛି ବେଶୀ କିଛି ପ୍ରୋବ୍ଲେମ୍ ହେଉନଥିବ, ଯଦି କୋଶ୍ଚିନ୍ ପଢ଼ିବାରେ କିଛି ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇଲେ ମୁଁ ପଢ଼ିକି ଆପଣଙ୍କୁ ଶୁଣେଇଦେବି। ଓକେ ତ କ୍ଲାସ୍ରେ କେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଅକ୍ଷୟ, ଲବ, ରିଙ୍କୁ, ସ୍ମୃତି ଆଣ୍ଡ ଆଶୁତୋଷ,
ସ୍ୱାଇଁ ମିଥୁନ ନିବେଦିତା ଏମାନେ ସବୁ ଅଛନ୍ତି ସାର୍। କଟ୍ ଅଫ୍ କେତେ ଗଲା ଅଛି ପିୟୁର ଆସିବି ଲାଷ୍ଟରେ ତା ବିଷୟରେ ଡିସ୍କସନ୍ କରିବା, ଏବେ ମୁଁ ତା ଭିତରକୁ ଯାଉନି। ପ୍ରଥମ କ୍ୱେଶ୍ଚିନ୍ କହୁଛି, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ କେଉଁଟା, ଅଂଶୁପା ଚିଲିକା ପାଟ କାଞ୍ଜିଆ। ଓକେ ଡିସେଣ୍ଟ କ୍ୱେଶ୍ଚିନ୍ ଆସିଛି ତ ଆନ୍ସର୍ ଏଠି କ'ଣ ହବ, ଆନ୍ସର୍ ହେଇଯିବ ଏଠି ଅଂଶୁପା। ଅଂଶୁପା କେଉଁଠି ଅଛି, ଅଂଶୁପା ତୁମମାନଙ୍କର କଟକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ, ବାଙ୍କିର ଅପୋଜିଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁ ରିଭର ସାଙ୍ଗରେ କନେକ୍ଟେଡ୍, ଇଏ ମହାନଦୀ ରିଭର ସାଙ୍ଗରେ କନେକ୍ଟେଡ୍, ଏଇଟା ଗୋଟେ ଅକ୍ସବୋ ଲେକ୍। କ୍ଲିୟର ରାଇଟ୍, ଏଇଟା ଆମେ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନ୍ ହ୍ୱିଚ୍ ଇୟର୍ କେଉଁ ବର୍ଷ ଇଣ୍ଡିଆ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ଜିତିଥିଲା ହକିରେ ଅଲମ୍ପିକ ଗେମ୍ରେ, ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଆମ ଦେଶ ସ୍ୱାଧୀନ ହେବା ଆଗରୁ ଇଣ୍ଡିଆ କେବେ ଜିତିଥିଲା ଅଲମ୍ପିକ। ଏଇଟା ଯେଉଁ କ୍ୱେଶ୍ଚିନ୍ ମୁଁ କରାଉଛି ଏଇଟା ହେଉଛି ଆର୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମାନେ 2021ର ଅଗଷ୍ଟ ମାସରେ ହେଇଥିବା ଆର୍ଆଇ ଏକ୍ଜାମ୍ର କ୍ୱେଶ୍ଚିନ୍। ଓକେ ତ ଚାଲ, ତ ଏଇଟା କ'ଣ ହବ, 1910, 1920, 1928, 1945, ଆଉ ହଁ 50ଟା କ୍ୱେଶ୍ଚିନ୍। କ୍ଲାସ୍ ସରିଲା ବେଳକୁ ମୁଁ ଚାହୁଁଛି ସମସ୍ତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ କିଏ କେତେଟା ଆନ୍ସର୍ ଠିକ୍ କରିଛନ୍ତି, ମାନେ ଖାଲି ଗଣିବ କେତେଟା ଭୁଲ ହେଇଛି ତମର, ବାକି 50ରୁ ମାଇନସ୍ କରିଦେବ। ରେକର୍ଡ ପରେ ବି ସମସ୍ତେ ଆନ୍ସର୍ କରିବା ନିହାତି ଜରୁରୀ। ତ ଏଠି ଆନ୍ସର୍ କ'ଣ ହବ, 1928 ୱିଲ୍ ବି ଦ କରେକ୍ଟ ଆନ୍ସର୍। ହାଓ ଇଣ୍ଡିଆନ୍ ହକି କାଷ୍ଟ ଏ ସ୍ପେଲ୍ ଟୁ ୱିନ୍ ଦ 1928 ଅଲମ୍ପିକ୍ ମେଡାଲ୍, ଦ ଫାଷ୍ଟ ଗୋଲ୍ଡ ମେଡାଲ ତମେ ଯଦି ଦେଖିବ 1928 ମସିହାରେ, ଆଉ ତାପରଠୁ ଆମର ରେକର୍ଡ ଥିଲା 6ଟା କନଜିକ୍ୟୁଟିଭ ହକି ଅଲମ୍ପିକ୍ସ ଆମେ ଜିତିଥିଲେ। ତାପରେ ହକିରେ ଆମର ମାନେ ଏତେ ବଡ଼ ମାନେ ଷ୍ଟ୍ରଙ୍ଗ ହୋଲ୍ଡ ରହିପାରିଲାନି, କାହିଁକିନା ହକିରେ କିଛି ଚେଞ୍ଜେସ୍ ଅଣାଗଲା। ତ ସେଇ ଜିନିଷକୁ ଏଠି କ୍ୱେଶ୍ଚିନ୍ ପଚାରିଛି। ତ ଇଣ୍ଡିଆର ପ୍ରଥମ ବାଲା କ୍ୱେଶ୍ଚିନ୍ ବହୁତ ଆସୁଛି। ଓକେ ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା ଲାଇକ। ଓକେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନ୍ ହ୍ୱିଚ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଇଜ୍ ଦ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ସିଚୁଏଟେଡ୍? ଖୋର୍ଦ୍ଧା, କଟକ, ସମ୍ବଲପୁର ଏଣ୍ଡ କୋରାପୁଟ। ପାଞ୍ଚଟା କ୍ୱେଶ୍ଚିନ୍ ପରେ ତମେ ମୋତେ ଷ୍ଟାଣ୍ଡାର୍ଡ଼ କହିବ, କାଲିର ଷ୍ଟାଣ୍ଡାର୍ଡ଼ ଆଉ ଏଇ ଆର୍ଆଇ ଏକ୍ଜାମ୍ର ଷ୍ଟାଣ୍ଡାର୍ଡ଼ ମୋତେ କହିବ। ମାନେ ଗ୍ରୁପ୍ ବି ଗ୍ରୁପ୍ ସି, ତ ସେ ଭିତରେ ତ ପୁଣି ଜିନିଷକୁ ଘୁରେଇବାର ଅଛି ନା। ଓକେ କାଲି ଟିକେ ମାନେ ଇଜି ଥିଲା, ବଟ୍ ଇଜି ଭିତରେ ବି ବହୁତ ପିଲା କ'ଣ କରିଛନ୍ତି, ଭୁଲଭାଲ କରିଦେଇଛନ୍ତି, ଭୁଲଭାଲ କରିଦେଇଛନ୍ତି ମାନେ ବହୁତ ପିଲା କହୁଛନ୍ତି ସାର୍ ସବୁ ବଢ଼ିଆ ହେଇଯାଇଛି, କିନ୍ତୁ ସିଲି ମିଷ୍ଟେକ୍ ମୁଁ ତ ଚାରି ମାନେ 10-15 ଜଣ ମୋତେ ମେସେଜ୍ କଲେଣି ସାର୍ ସିଲି ମିଷ୍ଟେକ୍ରେ ମୁଁ କିଛି ଭୁଲ କରିଛି। ତ ସିଲି ମିଷ୍ଟେକ୍ ବହୁତ ଜଣଙ୍କର ହେଇଛି, ଯଦି ସେଥିପାଇଁ ୱରିଡ୍ ହେଉଛ, ଯେଉଁଟା ଯାଇସାରିଲାଣି ସେଇଟା ଯାଇସାରିଲାଣି, କେବଳ ଗୋଟେ ଜିନିଷ ତାକୁ ଅପେକ୍ଷା କରିପାରିବା, ରେଜଲ୍ଟ। ରେଜଲ୍ଟ ଯେବେ ଆସିବ ସେଦିନ ମନ ଖରାପ କରିବା, ଏବେଠୁ ମନ ଖରାପ କରିକି କ'ଣଟା ଲାଭ ହବ, ସେ ସେମ୍ ତ ସେମ୍ର ଇଣ୍ଟେନ୍ସିଟିର ମନ ଖରାପ ହବ ନା। ଓକେ କାହିଁ ଟେନସନ୍ ହବାର ଅଛି ସେଥିରେ। ତ ଏଠି ଆନ୍ସର୍ କ'ଣ ହବ, ଏଠି ଆନ୍ସର୍ ହେଇଯିବ ତମେ ସମସ୍ତେ ଏଠି କିଏ କ'ଣ କହୁଛନ୍ତି, ହଁ କଟକ ଇଜ୍ ଦ କରେକ୍ଟ ଆନ୍ସର୍। ଓକେ କଟକରେ ତମମାନଙ୍କୁ ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ୍ ଦେଖିବାକୁ ମିଳିବ। ଓକେ କେବେ ଏଇଟା ଏଷ୍ଟାବ୍ଲିଶ୍ ହେଇଥିଲା, ଏପ୍ରିଲ 23 1946 ମସିହାରେ ହେଇଥିଲା, କଟକର କେଉଁ ଜାଗାରେ, ବିଦ୍ୟାଧରପୁର ଏରିଆରେ ହେଇଥିଲା। ଓକେ ଏଣ୍ଡ ସେହି ସମୟରେ କ'ଣ ଆକ୍ଚୁଆଲି ଗୋଟେ ମେଜର ଇଭେଣ୍ଟ ହେଇଥିଲା କି, ୟେସ୍, ବେଙ୍ଗଲ ପ୍ରୋଭିନ୍ସରେ ଗୋଟେ ଫେମାଇନ୍ ହେଇଥିଲା 1942 ମସିହାରେ, ଯେଉଁଠିକି ରାଇସ୍ର ବହୁତ ସର୍ଟେଜ୍ ଦେଖିବାକୁ ମିଳିଥିଲା। ତ ଭିଡ଼ିଓକୁ ଲାଇକ୍ କରିଛ ନା ନାହିଁ, ସମସ୍ତେ 60 ପ୍ଲସ୍ ପିଲା ଲାଇଭ୍ ଦେଖୁଛ, ଫଟାଫଟ ଲାଇକ୍ ଗୋଟେ ଗୋଟେ କରିନ, ସାଙ୍ଗସାଥିମାନଙ୍କୁ ସେୟାର କରିଛ ନା ନାହିଁ ମୋତେ କୁହ। ଇନ୍ ଆକ୍ରୋନିମ୍ ସାର୍କ ହ୍ୱାଟ୍ ଡ ସି ଷ୍ଟାଣ୍ଡ ଫର୍, ରାଇଟ୍? ସାର୍କରେ ସିଟା କାହାକୁ ଡିଫାଇନ୍ କରୁଛି, କମିଟି, କମନୱେଲ୍ଥ, କନଫରେନ୍ସ, କୋପରେସନ୍? ଇଜି କ୍ୱେଶ୍ଚିନ୍ ଅଛି, ରାଇଟ୍ ସାର୍? ଏଇଟା କରାହେଇ ସାରିଛି, ବୁଝିପାରିଲେନି ମୁଁ ଆଜି କ'ଣ ପାଇଁ କରୁଛି କି, ଆଜି ଏଇଥିପାଇଁ କରୁଛି ତମକୁ ଆଉ ଥରେ OEEE ଆର୍ଆଇର ଷ୍ଟାଣ୍ଡାର୍ଡ଼ ମନେ ପକାଇ ଦେବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଆଇଡ଼ିଆ ଆମକୁ ଆସିଯିବ, ଆଉ ଥରେ ଆମର ମନେ ପଡ଼ିଯିବ ଆର୍ଆଇ ଏଆର୍ଆଇର କେଉଁ ମାନେ ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଥିଲା। ଆଉ ଆଗକୁ ଯେଉଁ ନୋଟିଫିକେସନ୍ ଆସିବ ବା ଆମକୁ ଯେଉଁ ଡିଟେଲ୍ସ ସିଲାବସ୍ ଆସିବ କି ଯେତିକି ବି ସିଲାବସ୍ ଆସୁଛି, ଆମେ କେଉଁ ବେସିସ୍ରେ ପ୍ରିପାରେସନ୍ କରିବା, ସେଇ ପାଇଁ ଏଇଠି ମୁଁ ଏଇ କ୍ୱେଶ୍ଚିନ୍ ଆସି ନେଇକି ଆସିଛି। ଏଇ କ୍ୱେଶ୍ଚିନ୍ ଆଉ ଥରେ ଫ୍ରେଶ୍ ଆମେ ଡିସ୍କସନ୍ ଏଠି କରୁଛନ୍ତି। ଓକେ ତ ଏଠି ଆନ୍ସର୍ କ'ଣ ହବ, ଏଠି ଆନ୍ସର୍ ହେଇଯିବ କୋପରେସନ୍ ୱିଲ୍ ବି ଦ କରେକ୍ଟ ଆନ୍ସର୍। ଏଠି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ରୁ କ୍ୱେଶ୍ଚିନ୍ ଆସିଛି। ଓକେ ସାର୍କର ଫୁଲ୍ ଫର୍ମ ହେଉଛି ସାଉଥ୍ ଏସିଆନ୍ ଆସୋସିଏସନ୍ ଫର୍ ରିଜିନାଲ୍ କୋପରେସନ୍। କେବେ ଏଷ୍ଟାବ୍ଲିଶ୍ ହେଇଥିଲା, 1985 ମସିହା ଡିସେମ୍ବରରେ ଏଷ୍ଟାବ୍ଲିଶ୍ ହେଇଥିଲା। ସେକ୍ରେଟେରିଏଟ୍ କେଉଁଠି ଅଛି, କାଠମାଣ୍ଡୁ ନେପାଲରେ ଅଛି। କେତେଟା ମେମ୍ବର ଅଛନ୍ତି, 8ଟା ମେମ୍ବର ଅଛନ୍ତି, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ୍ସ, ନେପାଳ, ପାକିସ୍ତାନ ଏଣ୍ଡ ଶ୍ରୀଲଙ୍କା। ୟା ବାହାରକୁ ସାର୍କର କିଛି କ୍ୱେଶ୍ଚିନ୍ ଆସିବ କି, ମୋଷ୍ଟ ପ୍ରୋବାବ୍ଲି ନୋ। ଓକେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହେଡ୍କ୍ୱାର୍ଟର ଅଫ୍ ଦ ଡବ୍ଲ୍ୟୁଟିଓ। ଡବ୍ଲ୍ୟୁଟିଓର ହେଡ୍କ୍ୱାର୍ଟର କେଉଁଠି ଅଛି, ପ୍ୟାରିସ୍ରେ, ନ୍ୟୁୟର୍କରେ, ଜେନିଭାରେ, ମାଡ୍ରିଡ୍ରେ? ଓକେ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହେଡ୍କ୍ୱାର୍ଟର ଅଫ୍ ଦ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍? ଡବ୍ଲ୍ୟୁଟିଓର ହେଡ୍କ୍ୱାର୍ଟର କେଉଁଠି ଅଛି, ତ ଦେଖିବା କେତେ ଜଣ ଏଠି ଆନ୍ସର୍ କହୁଛନ୍ତି। ତ କ'ଣ ଏଠି ଆନ୍ସର୍ ହବ, ଦେଖ ଏଠି ଆନ୍ସର୍ ହେଇଯିବ ଜେନିଭା ୱିଲ୍ ବି ଦ କରେକ୍ଟ ଆନ୍ସର୍। ଓକେ ଜେନିଭା ସ୍ୱିଜରଲ୍ୟାଣ୍ଡ, ଦେଖ ଡବ୍ଲ୍ୟୁଟିଓ ଏଷ୍ଟାବ୍ଲିଶ୍ ହେଇଥିଲା 1995 ମସିହାରେ। ଡବ୍ଲ୍ୟୁଟିଓ ପୂର୍ବରୁ ଯେଉଁଟା ଥିଲା ଅର୍ଗାନାଇଜେସନ୍ ଥିଲା ତାକୁ ଗ୍ୟାଟ୍ କୁହାଯାଉଥିଲା, ଜେନେରାଲ ଏଗ୍ରିମେଣ୍ଟ ଅନ୍ ଟ୍ରେଡ୍ ଆଣ୍ଡ ଟାରିଫ୍। 1995 ମସିହାରେ ଗ୍ୟାଟ୍କୁ ରିପ୍ଲେସ୍ କରିକି ଡବ୍ଲ୍ୟୁଟିଓ ଆସିଥିଲା। ଏଣ୍ଡ ଡବ୍ଲ୍ୟୁଟିଓର ହେଡ୍କ୍ୱାର୍ଟର କେଉଁଠି,
डब्ल्यूटीओ हेडक्वार्टर हूँ जेनिवा ना ना बुझल जिन जेनिवा स्विट्जरलैंड तो डब्ल्यूटीओ हेडक्वार्टर इज लोकेटेड इज यूनिक प्लेस ओके तो हाँ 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 तो अच्छा मुझे समस्त गोटे रिक्वेस्ट करी क्वेश्चन को आम समस्ते क्लास एंड जाए करवापर मुझे समस्त फ्रीडम दूसरी पांच मिनट मुझे आराम से कथबार्ता हे पीओ स्टैंडर्ड को नहीं कि पीओ क्वेश्चन को नहीं किसी प्रोब्लेम ना ना आम कमेंट सेक्शन में डिस्टर्ब हवा डिस्टर्ब क्या कहूँ तुमने भी निज निज भाई माइंड एपट सेपट हो फोकस करा आज क्वेश्चन उपर शेष पांच मिनट आराम से नहीं डिस्कसन करवा दिन जाक पढ़ तापर अध घंटे ओडबल जो सोदिया कथ सोध किसी प्रोब्लेम ना तो राति में सब कम सरी सारापर ओडबल जिते मन भरिक सोदिया कथ सोध सोध कन्फरेन्स करके सोध ओके ओडबल से बंद कहीं उठे बट ए फोकस करेंगे क्या क्वेश्चन फोकस करवा तो आगे जावा आगे देखे दूसरी समस्त को आर आई एर आई अमेरिका कम्प्रेहेन्सीव कोर्स टेस्ट सीरीज आ कॉम्बो पैक सब जिन अवेलेबल अच्छे कौटी एजुगेन आप्लिकेसन जब एजुगेन आप्लिकेसन इनस्टल करना कि एजुगेन डट कम को जाना जाति चेकआउट करते हाउ मेनी मेम्बर्स फ्रम ओडिशा आर इलेक्टेड टू लोकसभा पॉलिटी वाला क्वेश्चन गोटे पलै आसला ओके पॉलिटी वाला क्वेश्चन पलै आसला केते जन मेंबर ओडिशा लोकसभा को इलेक्ट होकर जाइछन्ती 14 जन 15 जन 18 जन 21 जन ओके लोकसभा को ओडिशा 21 जन मेंबर इलेक्ट होकर जाइछन्ती तुम निज निज एरिया एमपी मानक ना कह एंड ता सहित राज्यसभा को केते जन इलेक्ट होकर जाती 10 जन इलेक्ट होकर जाती केते जन जाती 10 जन ता सहित तुमको सेंट्रल लेवल भी जिनस मन रखा अच्छे 21 टी आंसर हो गला 21 इज द करेक्ट आंसर नेक्स्ट क्वेश्चन देखा व्हिच ऑफ द फॉलोइंग ए भितर कौ कंट्रीटा गोटे यूनाइटेड नेशन मेंबर नुह यहाँ क्वेश्चन कल जब आसी सीना किसी पिला कष्ट होता राइट ठीक अच्छे यूनाइटेड नेशन रे गोटे मेंबर नुह ये क्वेश्चन टा करेंट अफेयर्स रिलेटेड क्वेश्चन आसी कहीं जो समय एग्जाम आसी क्वेश्चन जो समय एग्जाम क्वेश्चन आसी से ही समय यहाँ करेंट अफेयर्स इज्राइल और पैलेस्टाइन रिपीटेडली एग्जाम से न्यूज थे तो पैलेस्टाइन इज नॉट ए मेंबर ऑफ द यूनाइटेड नेशन यूनाइटेड नेशन रो पैलेस्टाइन गोटे मेंबर नुह तुम्हें जाकि ऑफिशियल वेबसाइट को भी चेकआउट कर चेकआउट करके ही क्लैरिटी देखिए आपको पैलेस्टाइन इज नॉट ए मेंबर ऑफ द यूनाइटेड नेशन ऑर्गेनाइजेशन व्हिच एस्टैब्लिश इन द ईयर ऑफ 1945 जोटा कि 1945 मसीह तैयारी मो कथा स्पीड हो कि जदि स्पीड हो सकाल टे तुम सीपीयू को स्ट्रंग कर ओके जमीक अधिक जिनस को इनपुट नहीं पार व्हाट इज वॉल स्ट्रीट वॉल स्ट्रीट कहले कौन स्टॉक एक्सचेंज ऑफ कलकत्ता स्टॉक एक्सचेंज ऑफ न्यूयॉर्क एंड इंडियन टाउनशिप इन ब्रिटेन नन ऑफ दिस ये भी क्वेश्चन टी इजी थी वॉल स्ट्रीट रिलेटेड तुम्हें इंडिया किसी ना शुच कि इंडिया टाउनशिप विषय किसी शुच कि एक्चुअली यार आंसर कौन हम यार आंसर है बी स्टॉक एक्सचेंज ऑफ न्यूयॉर्क ओके न्यूयॉर्क रा स्टॉक एक्सचेंज को हमें कौन कहते वॉल स्ट्रीट कहते एक्चुअली फेमस तो तुम देखिपर वॉल स्ट्रीट इज एन 8 ब्लॉक लॉन्ग स्ट्रीट इन द फाइनेंशियल डिस्ट्रिक्ट ऑफ लोअर मैनहट्टन इन न्यूयॉर्क सिटी एमती 8 स्ट्रीट अच्छी जोटी बिजनेस ये आम कौन कहीपर स्टॉक मार्केट रिलेटेड सब जिन बिजनेस हुए ओके एटा कोठी हो गला न्यूयॉर्क सिटी हो गला खाली जानिबार छ जिनसटा कोन ओके स्टॉक एक्सचेंज ऑफ न्यूयॉर्क अच्छा आमर स्टॉक एक्सचेंज को कोन कह जाए दी प्रकार स्टॉक एक्सचेंज इंडिया रे प्रिवेल करे तो से दीटा को स्टॉक एक्सचेंज रो ना कोन समस्त मते कमेंट सेक्शन रे कहिबे राइट यूनाइटेड नेशन सेलिब्रेट्स इंटरनेशनल डे ऑफ योगा ग्लोबली ऑन व्हिच डेट यूनाइटेड नेशन इंटरनेशनल डे ऑफ योगा केबे सेलिब्रेट करे फटाफट समस्त कमेंट सेक्शन आंसर कहिबे मार्च 8 मे 8 जून 5 जून 21 ओके okay, ये क्वेश्चन आपको आसो ये जो क्वेश्चन आपको आसो ये क्वेश्चन गुड़ा बाइलिंगुअल आसो मैंने ओडिया भी आसो आउ इंग्लीश भी आसो ठीक अच्छे तो से हिसाब से आपड़ी पढ़ाई क्या करेंगे तो युवा ही क्वेश्चन भाया फिल हो उत्तम कौन ठीक अच्छे तो ये आंसर कौन हम जून 21 विल बी द करेक्ट आंसर देखो आम कंट्री में मोदी जी जिते प्राइम मिनिस्टर बनले 2014 प्राइम मिनिस्टर मोदी जी बनले तो से कौन कले सांगे सांगे योगा डे सेलिब्रेट कौन कले आह्वान दे तो फाइनाली यूनिवर्सल अपील पर 11 डिसेंबर 2014 यूनाइटेड नेशन डिसाइड कला आगु को जाके मु 21 जून रे इंटरनेशनल योगा डे को हमें सेलिब्रेट करियो को रिजोल्यूशन अंडर रे 69/131 एटा तांको नंबर ऑफ रिजोल्यूशन माने बहुत गुडे काम होउछ ना तो कामर नंबर एटा 69/131 ओके तो इंटरनेशनल डे ऑफ योगा एम्स टू रेज अवेयरनेस वर्ल्ड वाइड ऑफ द मेनी बेनिफिट्स ऑफ द प्रैक्टिसिंग योगा योगा आगु कहला ओ ट्रिपल सी हां हां देखो आगे जावा नेक्स्ट क्वेश्चन देखा व्हिच ऑफ द फॉलोइंग डिस्ट्रिक्ट ऑफ ओडिशा हैज टॉप इन द प्रोडक्शन ऑफ टर्मेरिक टर्मेरिक प्रोडक्शन में किए टॉप करछि एटी कोरापुट थिले पिला कंफ्यूज होइथांते ओके किंतु हलदीर प्रोडक्शन में आउ गोटे जगह एटी फेमस जो कि आमको से ही जगार हलदी को जीआई टैग भी मिली से जगार ना कौन से जगार ना हो कंधमाल ओके कंधमाल टर्मेरिक को जीआई टैग मिली तो ये आराम से समस्त आंसर जापर येस इंडिया जब आम स्टॉक एक्सचेंज क्या कह इंडिया दुटा स्टॉक एक्सचेंज हो गोटे बीएससी गोटे एनएससी ओके गोटे बीएससी गोटे एनएससी बॉम्बे स्टॉक एक्सचेंज एंड नेशनल स्टॉक एक्सचेंज
अपार्ट फ्रम कोरापुट ओडिशार कंधमाल डिस्ट्रिक्ट भी फेमस ऑर्गेनिक टर्मेरिक प्रोडक्शन राइट जीए कि जीआई टैग पाई जीआई टैग रिलेटेड भी हमें क्वेश्चन आने आगे नेक्स्ट क्वेश्चन हु वाज द वाइसराय ऑफ इंडिया व्हेन द मुस्लिम लीग कॉल्ड फॉर द डायरेक्ट एक्शन डे राइट जितेबले मुस्लिम लीग डायरेक्ट एक्शन डे डाकिला सेतेबले किए वाइसराय थिले इंडिया रो ओके तो एठी मॉडर्न हिस्ट्री रु क्वेश्चन आसी छी राइट मॉडर्न हिस्ट्री क्वेश्चन आसी छी ओटा को मॉडर्न हिस्ट्री 1940 रु 1947 भितरे क्वेश्चन आसी छी 1940 रु 1947 भितरे क्वेश्चन आसी छी तो ये आंसर कौन हम लॉर्ड वेवेल विल बी द करेक्ट आंसर ओके लॉर्ड वेवेल विल बी द करेक्ट आंसर तो मुझे आउर समस्त देखे दूसरी लॉर्ड वेवेल भाइस रही थी ब्रिटेन इंडिया के 1944 समय कैबिनेट मिशन आसाला कैबिनेट मिशन कहीं इंपोर्टेंट बिकॉज कैबिनेट मिशन आम संविधान बनवा हेल्प करता कॉन्स्टिट्यूशन बनवा हेल्प कर क्लियर बुझी लॉर्ड मिंटो टू नो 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 नहीं वेवेल ओके वेवेल तो देख डायरेक्ट एक्शन डे ऑब्जर्व कराइला मुस्लिम लीग द्वारा 16 अगस्त 1946 जेहेतु डायरेक्ट एक्शन डे से कौन कराइला सेलिब्रेट कराइला ऑब्जर्व कराइला से ही समय लॉर्ड वेवेल थी वाइसराय तो बहुत पिला भूल लाइक क्वेश्चन हिस्ट्री समस्त पढ़ी जाइए पीयू एग्जाम तापर भी आज ये क्वेश्चन को भूल करता मैंने ये क्वेश्चन जब कल आसता कल भी भूल करता हाँ ना नहीं रईट भूल जाता तो ये कौन आंसर कैबिनेट मिशन प्लान वाज अनबिल ड्यूरिंग टेन्यूर ऑफ 1946 क्वेश्चन एटा भी आसपार कैबिनेट मिशन प्लान के देन हु वाज तीन टा क्वेश्चन मन ला डायरेक्ट एक्शन डे के कैबिनेट मिशन के लॉर्ड वेवेल कौ टाइम भाइस रहा नेक्स्ट क्वेश्चन कौन हु वाज द फास्ट गवर्नर जनरल हु वाज द फास्ट गवर्नर जनरल ऑफ इंडिया इंडिया फास्ट गवर्नर जनरल किए राइट ये मुझे बारंबार जितने पढ़े ना से रिपीटेड चिड़े चिड़े कही पेड क्लास पढ़ाऊ गवर्नर जनरल ऑफ बंगाल गवर्नर जनरल ऑफ इंडिया वाइसराय ऑफ इंडिया प्रथम वाइसराय किए लास्ट वाइसराय किए प्रथम गवर्नर जनरल ऑफ इंडिया किए लास्ट गवर्नर जनरल ऑफ इंडिया किए से सब जिन मुझे एक्सप्लेनेशन तो बेसी समय ना मुझे ये आंसर कहीदे आंसर हम कौन लॉर्ड विलियम बेंटी 1833 प्रथम गवर्नर जनरल ऑफ इंडिया बनला आगुरी ये पोस्ट ना था गवर्नर जनरल ऑफ बंगाल आउ विलियम बेंटी प्रथम गवर्नर जनरल ऑफ इंडिया बनला ये गवर्नर जनरल ऑफ इंडिया पोस्ट को केबे अबोलिश कर दिया गला 1857 अबोलिश कर दिया गला ओके या पर जो पोस्ट ना आसला था हमें कह वाइसराय ऑफ इंडिया प्रथम वाइसराय ऑफ इंडिया किए इंडिया मत कमेंट सेक्शन में कमेंट करके कह ओके नेक्स्ट क्वेश्चन ये क्वेश्चन तो लिटरली कौन कर तुम धजिया उड़े दब ये सुनो ये क्वेश्चन ही तुम धजिया उड़ी था तो देखा कत आंसर कहते आत आसवर थी एमती क्वेश्चन कर ये क्वेश्चन आंसर कर अशोका ओके तुम जान मोर एंड नेक्स्ट अशोका जेकि चंडाशोक धर्माशोक होते माँ स्त्री आ झी ना कह ओके तो कौन हेटे आंसर है कौन कत ठीक आंसर कहे मतलब निहाती कमेंट सेक्शन में जनवे आंसर है बी इज द करेक्ट आंसर देख संघमित्रा झीर नाटा समस्त जानते महादेवी स्त्री ना एति जाने जन आराम से कर वाइफ इज महादेवी संघमित्रा इज डॉटर संघमित्रा को बाहर को स्प्रेड करने पठे थे बुद्धिजीम को यहाँ आम समस्त जानते तो संघमित्रा करेक्ट आंसर महादेवी इतनी जाने देन माँ को जब कहीं नजा भी थे आंसर करते कहीं महादेवी पर संघमित्रा कौ भी जगह ना एटी पूरा सिंक्रोनाइजेशन में पचार स्त्री झील ये दुटा जिनस जी जानी तेल आराम से ऑप्शन बी रे क्लिक करके आसो तो आंसर कौन गला बी देवी एंड अशोका से एड ए क्लोज एंड लविंग रिलेशनशिप नॉट लाइक यूजुअल डायनेस्टिक अरेंजमेंट देन आम देखा अशोका तुम कौन करते पुआ और झील तक दिजन थे जो महेन्द्र पुआ ना महेन्द्र झील ना संघमित्र ओके ये कौन करते बाहर कंट्री को पठाई बुद्धिज्म को स्प्रेड करने क्लियर नेक्स्ट क्वेश्चन देखा क्वीन एलिजाबेथ वन टी क्वेश्चन टेढ़ा मेढ़ा अच्छी बट मुझ पढ़ी दूसरी शुणी नि क्वीन एलिजाबेथ वन ईस्ट इंडिया कंपनी को बिजनेस परमिशन देते कते वर्ष से परमिशन थी से चार्टा केत वर्ष पांच वर्ष सात वर्ष 10 वर्ष 15 वर्ष ये क्वेश्चन जब कल आसी जाता जो सिचुएसन पिला सर कहीं इजी क्वेश्चन पड़ा से ही सिचुएसन पिला आसिक एत कष्ट क्वेश्चन किए पकाए ओके बट मुझे जस्ट जो कहूँ जोक्रे ने समस्ते सीरीयसली कहीं ने कहीं बहुत पिला एक्जाम खराब भी है बहुत पिला मैंने बहुत पिला बहुत भल भी सिली मिस्टेक खराब भी है बहुत पिला डिप्रेस भी थी पारती माइंड अफसेट भी थपे अफकोर्स एटा गोटे मैटर अफ कनसर्न बट मुझ जस्ट टे चेस्टा कर बाहर को बाहर की आप नुआ एक्जाम प्रिपेरेसन करके तो चलो
ତ ଏଠି ଆନ୍ସର କ'ଣ ହେଇଯିବ, ଏଠି ଆନ୍ସର ହେଇଯିବ 15 ବର୍ଷ ୱିଲ୍ ବି ଦ କରେକ୍ଟ ଆନ୍ସର, ଓକେ 15 ଇୟର୍ ପ୍ରଥମେ 15 ବର୍ଷ ପାଇଁ ଏଠି ଦିଆଗଲା, ଅପସନ୍ ଦିଆଗଲା, ପରମିସନ୍ ଦିଆଗଲା, ଆଣ୍ଡ ଇଟ୍ କୁଡ୍ ବି ରିପିଲ୍ ବାଇ ଏ ନୋଟିସ୍ ଅଫ୍ 2 ଇୟର୍, ରାଇଟ୍? 2 ବର୍ଷ ନୋଟିସ୍ ଦେଇକି ତାକୁ ଆଗୁଆ ହଟେଇ ବି ଦିଆଯାଇପାରିବ, ତ ଆନ୍ସର ହେଇଗଲା କ'ଣ 15 ଇୟର୍ସ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଞ୍ଚତନ୍ତ୍ରକୁ କିଏ ଲେଖିଛନ୍ତି, କାଳିଦାସ, ବିଷ୍ଣୁ ଶର୍ମା, ତୁଳସୀଦାସ, ବନଭଟ୍ଟ, କିଏ କିଏ ରିପ୍ଲାଇ ଦେଉଛନ୍ତି ମୁଁ ଟିକେ ପଢ଼ିନି। ଅକ୍ଷୟ, ଲବ, ଦାର୍ଜିଲିଂ, ମିଥୁନ, ଶୁଭଶ୍ରୀ, ରବୀନ୍ଦ୍ର, ବୀରବାହା, ମନୋଜ, ଉତ୍ତମ, ଶୁଭଶ୍ରୀ, ଆଣ୍ଡ ଆଉ କିଏ ରହିଲେ, ଏମାନେ ତ ସବୁ ରିପ୍ଲାଏ ଦେଉଛନ୍ତି, ଶଶିକାନ୍ତ, ରିଙ୍କି, ମିଥୁନ, ଫଟାଫଟ ସମସ୍ତେ ରିପ୍ଲାଏ ଦିଅନ୍ତୁ, ମୁଁ ସମସ୍ତଙ୍କ କମେଣ୍ଟ ଚାହୁଁଛି। ନା ସାର୍, କ୍ୱେଶ୍ଚିନ୍ ଇଜି ହେବାକୁ ପଢ଼ା ପିଲା କଟିବେ ସେଇଥିପାଇଁ, ଓକେ। ତ ଏଠି ଆନ୍ସର କ'ଣ ହେଇଯିବ, ଏଠି ଆନ୍ସର ହେଇଯିବ ତୁମମାନଙ୍କର, ଦେଖ ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ, ପଞ୍ଚତନ୍ତ୍ରକୁ ବିଷ୍ଣୁ ଶର୍ମା ଲେଖିଥିଲେ, ଓକେ। ବିଷ୍ଣୁ ଶର୍ମା ହାଜ୍ ରିଟେନ୍ ପଞ୍ଚତନ୍ତ୍ର, କ୍ଲିୟର ନା ନାଇଁ, କାହାର କିଛି ଡାଉଟ୍ ରହିଲା, କିଛି ଡାଉଟ୍ ନାହିଁ କାହାରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହେଞ୍ଜୋଦାରୋ ଇଜ୍ ଅଲ୍ସୋ ନୋନ୍ ଆଜ୍ ମାଉଣ୍ଟ ଅଫ୍ ଦ ଗ୍ରେଟ୍, ମାଉଣ୍ଟ ଅଫ୍ ଦ ସର୍ଭାଇଭର୍, ମାଉଣ୍ଟ ଅଫ୍ ଦ ଲିଭିଂ, ମାଉଣ୍ଟ ଅଫ୍ ଦ ଡେଡ୍। ମହେଞ୍ଜୋଦାରକୁ କ'ଣ କୁହାଯାଏ, ମହେଞ୍ଜୋଦାରକୁ କ'ଣ କୁହାଯାଏ, ମାଉଣ୍ଟ ଅଫ୍ ଦ ଡେଡ୍ କୁହାଯାଏ, ଓକେ। ମହେଞ୍ଜୋଦାରୋ ଆଣ୍ଡ ହରାପ୍ପା ୱେର୍ ୱାନ୍ ଅଫ୍ ଦ ମାନେ ୱେର୍ ଦ ଆନ୍ସିଏଣ୍ଟ ସିଭିଲାଇଜେସନ୍ ଫାଉଣ୍ଡ ଇନ୍ ଦ ଇଣ୍ଡିଆନ୍ ହିଷ୍ଟ୍ରି, ଓକେ। ଇଣ୍ଡିଆନ୍ ହିଷ୍ଟ୍ରିରେ ଆମେ ପାଇଥିଲେ ଜିନିଷ ସାର୍, ଏଆର୍ଆଇ ଅମିନ୍ର 2022 ଏକ୍ଜାମ୍ କ୍ୱେଶ୍ଚିନ୍ ପେପର୍, ଆର୍ଆଇ ଆର୍ଆଇ 2021 ଯେଉଁଟା ହେଇଥିଲା, ଓକେ। ହଁ, ଆର୍ଆଇରେ ଯେଉଁ ଏକ୍ଜାମ୍ ହେଇଥିଲା ତାର କ୍ୱେଶ୍ଚିନ୍ ପେପର୍ ଏଇଟା, ଠିକ୍ ଅଛି। 2021 ଅଗଷ୍ଟ ମାସରେ ହେଇଥିଲା ଆର୍ଆଇର ଏକ୍ଜାମ୍ଟା, ଓକେ। 2021 ଅଗଷ୍ଟ ମାସରେ ଏକ୍ଜାମ୍ ହେଇଥିଲା, ଯେହେତୁ ଆଗକୁ ଆର୍ଆଇ ପୋଷ୍ଟ ବି ଆସୁଛି, ତ ମୁଁ ଆର୍ଆଇ କ୍ୱେଶ୍ଚିନ୍ ବି କରାଉଛି, ଆଉ ଦିନେ ଦୁଇ ଦିନ ମୁଁ ନେବି ଆର୍ଆଇ ଏଆର୍ଆଇ ଅମିନ୍ ଏସବୁ, ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି ମୁଁ ସବୁ କ୍ୱେଶ୍ଚିନ୍ ତୁମମାନଙ୍କର କରାଇଦେବି, ଓକେ। ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, OSSR ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି ମୁଁ ସବୁ କ୍ୱେଶ୍ଚିନ୍ କରିଦେବି, ଜିକେ କ୍ୱେଶ୍ଚିନ୍ ଆଉ କମ୍ପ୍ୟୁଟର କ୍ୱେଶ୍ଚିନ୍, ଦୁଇଟାକ କରିବା। ତାପରେ ଆମେ ଆମ ପ୍ରିପାରେସନ୍କୁ କେମିତି ଜିକେ ବାଟକୁ ନେଇକି ଯିବା, ତା ପାଇଁ ଗୋଟେ କ୍ଲିୟର୍ କଟ୍ ଆଇଡ଼ିଆ ଆମ ନଜରକୁ ପଳେଇ ଆସିବ। ହଁ ନା ନାଇଁ, ତୁମମାନେ କ'ଣ କହୁଛ, ମୋ କଥାରେ ତୁମ ସହ ସହମତ ନା ସହମତ ନାହିଁ ମୋତେ କୁହ, ରାଇଟ୍? ନା ସାର୍, ମୁଁ ବିଦ୍ରୋହ କରିବି କହିକି ହାତ ଉଠାଇବାକୁ ଚାହୁଁଛ, ତାହେଲେ ଏଇଟା କମେଣ୍ଟ ସେକ୍ସନ୍ରେ ହାତ ବି ଉଠାଇ ପାରିବ। ଦ ନେମ୍ ମହେଞ୍ଜୋଦାରୋ ଇଜ୍ ରେପ୍ୟୁଟେଡ୍ ଟୁ ସିଗ୍ନିଫାଏ ଦ ମାଉଣ୍ଟ ଅଫ୍ ଦ ଡେଡ୍, ଓକେ। ମାଉଣ୍ଟ ଅଫ୍ ଦ ଡେଡ୍ ନାଁରେ ବି ଇଏ ପରିଚିତ, ଓକେ। ଯିବା, ଦ ଇନ୍ଫେମସ୍ ଜାଲିଆବାଗ ମାସେକେୟାର ହାପେଣ୍ଡ ଅନ୍ ହ୍ୱିଚ୍ ଫେଷ୍ଟିଭାଲ ଡେ, ଜାଲିଆବାଗ ମାସେକେୟାର କେଉଁ ଫେଷ୍ଟିଭାଲ ଡେରେ ହେଇଥିଲା, ରାଇଟ୍? ଏଠି ଗୋଟେ ଫେଷ୍ଟିଭାଲ ଥିଲା, ସେ ଫେଷ୍ଟିଭାଲର ନାଁ ହେଉଛି କ'ଣ, ବୈଶାଖୀ ଫେଷ୍ଟିଭାଲ। ଆଚ୍ଛା, ଜାଲିଆବାଗ ମାସେକେୟାର କ'ଣ ପାଇଁ ହେଇଥିଲା, ରାଇଟ୍? ଏଠି 2 ଜଣ ଫ୍ରିଡମ୍ ଫାଇଟର ମାନଙ୍କୁ କ'ଣ କରାହେଇଥିଲା, ଆରେଷ୍ଟ କରାହେଇଥିଲା, ସୈଫୁଦ୍ଦିନ କିଚଲୁ ଆଣ୍ଡ ସତ୍ୟପାଲ ସିଂ, ଓକେ। କେଉଁଥିପାଇଁ, ରାଓଲେଟ୍ ସତ୍ୟାଗ୍ରହ ପାଇଁ କରାହେଇଥିଲା। ପୁରା ଷ୍ଟୋରୀ ତ ଟିକେ ଲମ୍ବା ରହୁଛି, କିନ୍ତୁ ଷ୍ଟୋରୀ ଭିତରକୁ ମୁଁ ଯିବିନି, ଖାଲି ଏତିକି କହୁଛି, ଜାଲିଆବାଗ ଗୋଟେ ଜାଗାରେ ବହୁତ ଲୋକ ଏକାଠି ହେଇଥିଲେ ଗୋଟେ ଫେଷ୍ଟିଭାଲ ପାଇଁ, ଜେନେରାଲ ଡାୟରର ଅର୍ଡର ପରେ ଓପନ୍ ଫାୟାର କରାଗଲା, ସବୁଆଡ଼ୁ ଗେଟ୍ ବନ୍ଦ କରିଦିଆଗଲା, ବହୁତ ଲୋକଙ୍କର ସେଠି କ'ଣ କରାଗଲା, ସେଠି ହତ୍ୟା କରାଗଲା। ତ ଜାଲିଆବାଗ ମାସେକିଆର କେବେ ହେଇଥିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କେଉଁ ଡେଟ୍, ଜାଲିଆବାଗ ମାସେକିଆରର ଫେଷ୍ଟିଭାଲ ଥିଲା କ'ଣ, ବୈଶାଖୀ, କେଉଁ ମାସରେ ହେଇଥିଲା, ଏପ୍ରିଲ ମାସରେ ହେଇଥିଲା, ବାକି ଡେଟ୍ ଆଉ ମାନେ ଇୟର ତୁମମାନେ ସମସ୍ତେ କମେଣ୍ଟ ସେକ୍ସନରେ କହିବ, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ହ୍ୱିଚ୍ ଆମଙ୍ଗ ଦ ଫଲୋଇଂ ଡାଇନାଷ୍ଟି ୱାଜ୍ ରୁଲିଂ ଓଭର ଦ ମଗଧ ୱେନ୍ ଆଲେକ୍ଜାଣ୍ଡର ଇନଭେଡେଡ୍ ଇଣ୍ଡିଆ, ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆକୁ ଇନଭେଟ୍ କଲା ସେତେବେଳେ ମଗଧର ରୁଲର କିଏ ଥିଲେ, ଏଠି ଆନ୍ସିଏଣ୍ଟ ଇଣ୍ଡିଆରୁ କ୍ୱେଶ୍ଚିନ୍ ଆସିଲା, ଓକେ। ଯେହେତୁ 50 କ୍ୱେଶ୍ଚିନ୍ ସେହି ସମୟରେ ଥିଲା ଆର୍ଆଇ ଏକ୍ଜାମ୍ରେ, ତ ଭଲ ଭଲ କ୍ୱେଶ୍ଚିନ୍କୁ କ'ଣ କରାହେଇଛି, ପିକ୍ କରାହେଇଛି, ଓକେ। କିନ୍ତୁ ଏବେ ଆଗକୁ ଯେଉଁଟା ଆସିବ, 180 ମାର୍କର ଏକ୍ଜାମ୍ ଯଦି ଏକାଠି କରାଇ ଦେଉଛନ୍ତି, ଦେନ୍ ସେଇ 40 ମାର୍କ ଭଳିଆ ଏଠି ଜିକେର କ୍ୱେଶ୍ଚିନ୍ ରହିଯିବ, ବଟ୍ ଠିକ୍ ଅଛି, 40 ମାର୍କ ବି ଗୋଟେ ଡିସେଣ୍ଟ ମାନେ କ୍ୱେଶ୍ଚିନ୍ସ ନମ୍ବର ଯଦି ଆମେ ଦେଖିବା, ତ ସେଥିରେ ବି କେଉଁ ବି ଏକ୍ଜାମ୍ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ବନିପାରିବ। ତ ଏଠି ଆନ୍ସର କ'ଣ ହେବ, ନନ୍ଦା ଡାଇନାଷ୍ଟି ଇଜ୍ ଦ କରେକ୍ଟ ଆନ୍ସର, ଆଲେକ୍ଜାଣ୍ଡର ବେଳକୁ କେଉଁ ଡାଇନାଷ୍ଟି ଥିଲା, ନନ୍ଦା ଡାଇନାଷ୍ଟି ଥିଲା, କ୍ଲିୟର? ସମସ୍ତେ ଆନ୍ସର କଲେଣି ନନ୍ଦା ଡାଇନାଷ୍ଟି, ବହୁତ ବଢ଼ିଆ କଥା। ନେକ୍ସଟ କ୍ୱେଶ୍ଚନ୍, ଦ ଲେନ୍ଦିଏଷ୍ଟ କ୍ଲାସିକାଲ ଏପିକ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଯେଉଁ କ୍ଲାସିକାଲ ଏପିକ୍ ଅଛି, ଯେମିତି ମହାଭାରତ, ରାମାୟଣ, ଗୀତ ଗୋବିନ୍ଦ, ଭଗବତ ଗୀତା, ତ ଲେନ୍ଦିଏଷ୍ଟ କେଉଁଟା, ଭଗବତ ଗୀତା ଗୋଟେ ପାର୍ଟ କାହାର, ମହାଭାରତର, ରାମାୟଣ ଏତେ ବଡ଼ ହେବନି, ଓକେ। ତ ଆନ୍ସର ଏଠି କ'ଣ ହେବ, ମହାଭାରତ ୱିଲ୍ ବି ଦ କରେକ୍ଟ ଆନ୍ସର, ମହାଭାରତ ହେଉଛି ସବୁଠୁ ଲେନ୍ଦିଏଷ୍ଟ, ଓକେ, ଲେନ୍ଦିଏଷ୍ଟ ଏପିକ୍ ଆମେ ଯଦି ଦେଖିବା, ସମସ୍ତେ କ୍ଲିୟର, ଓକେ, ଲେନ୍ଦିଏଷ୍ଟ ଏପିକ୍, ଓକେ। ନେକ୍ସଟ, ଓଡ଼ିଶୀ ଡ୍ୟାନ୍ସର୍ସ ଇନ୍ ଜଗନ୍ନାଥ ଟେମ୍ପୁଲ୍ ଆର୍ କଲ୍ଡ ମହରୀ, ପଲ, ଗୋଟିପୁଅ, ପଟୁଆ, ଓଡ଼ିଶୀ ଡ୍ୟାନ୍ସର୍କୁ କ'ଣ ଡାକାଯାଏ ଜଗନ୍ନାଥ ଟେମ୍ପୁଲ୍ରେ, ଓକେ। ଓଡ଼ିଶୀ ଡ୍ୟାନ୍ସର୍ମାନଙ୍କୁ କ'ଣ କୁହାଯାଏ, ମହରୀ, ପଲ, ଗୋଟିପୁଅ, ପଟୁଆ, ତ ଏଠି ଆନ୍ସର୍ କ'ଣ ହେଇଯିବ, ମହରୀ ୱିଲ୍ ବି ଦ କରେକ୍ଟ ଆନ୍ସର, ଓକେ, ମହରୀ ୱିଲ୍ ବି ଦ କରେକ୍ଟ ଆନ୍ସର। ଦେଖ ଏଠି ମୁଁ ଏକ୍ସପ୍ଲେନେସନ୍ ବି ନେଇକି ଆସିଛି, ମହରୀ ଯେଉଁମାନେ କି ଟେମ୍ପୁଲ୍ ଡ୍ୟାନ୍ସର ବା ତାଙ୍କୁ ଦେବଦାସୀ ବି କୁହାଯାଏ ଜଗନ୍ନାଥ ଟେମ୍ପୁଲ୍ରେ, ରାଇଟ୍? ପୁରୀର ତମେ ଯଦି ଦେଖିବ ସେଇ ସମୟରେ ଆକର୍ଡିଂ ଟୁ ଲିଜେଣ୍ଡ ମାନେ ଲିଜେଣ୍ଡ ଯେଉଁମାନଙ୍କୁ କୁହାଯାଏ, ଓକେ, ଏଠି ମେନ୍ ବଏ ମେନ୍ ଆଉ ଲିଜେଣ୍ଡ ବାଲା ଷ୍ଟୋରି ନୁହଁ, ଏଠି ଆକ୍ଚୁଆଲ୍ ଲିଜେଣ୍ଡମାନଙ୍କ କଥା କୁହାହେଉଛି।
ଜଗନ୍ନାଥ ଏଠି କ'ଣ କରନ୍ତି, ମହରୀ ମାନଙ୍କ ଡ୍ୟାନ୍ସକୁ ରାଇଟ୍ ମାନେ ଯେତେବେଳେ ଥକି ଯାଆନ୍ତି ବେଡ଼୍କୁ ଯିବା ସମୟରେ ଯେତେବେଳେ ଥକି ଯାଆନ୍ତି ଡ୍ୟାନ୍ସକୁ ଦେଖିକି ତାଙ୍କ ମନମୋହ ହୁଏ ଆଣ୍ଡ ସେ ଡ୍ୟାନ୍ସ ଦେଖିକି ଶୋଇଯାଆନ୍ତି, ଓକେ ରେଷ୍ଟ ନେଇଯାଆନ୍ତି। ତ ଏଠି କ'ଣ ହେଲା, ତାଙ୍କୁ ମହରୀ କୁହାଯାଏ, ଟେମ୍ପୁଲରେ ତାଙ୍କୁ ମହରୀ କୁହାଯାଏ, ବାକି ବାହାରେ ଆମେ କ'ଣ କହୁଛନ୍ତି ଓଡ଼ିଶୀ ଡ୍ୟାନ୍ସର, ଓକେ ଓଡ଼ିଶୀ ଡ୍ୟାନ୍ସର ଆମେ କହୁଛନ୍ତି, ଟେମ୍ପୁଲ ଡ୍ୟାନ୍ସର ତାଙ୍କୁ କୁହାଯାଏ ରାଇଟ୍। ତ ଦେଖିବା ଆଟମୋସ୍ଫିୟର ହ୍ୟୁମିଡ଼ିଟିକୁ, ଆଟମୋସ୍ଫିୟର ହ୍ୟୁମିଡ଼ିଟିକୁ ଆମେ କେମିତି ମେଜର କରିବା, ବାରୋମିଟରରେ, ଆନିମୋମିଟରରେ, ଲାଇସିମିଟରରେ, ହାଇଗ୍ରୋମିଟରରେ। ଆଟମୋସ୍ଫିୟର ହ୍ୟୁମିଡ଼ିଟିକୁ ଆମେ କେମିତି ମେଜର କରିବା, ବାରୋମିଟର, ଆନିମୋମିଟର, ଲାଇସିମିଟର, ହାଇଗ୍ରୋମିଟର। ତ ଏଠି ଆନ୍ସର କ'ଣ ହେଇଯିବ, ହାଇଗ୍ରୋମିଟର ୱିଲ୍ ବି ଦ କରେକ୍ଟ ଆନ୍ସର, ଓକେ। ଆଟମୋସ୍ଫିୟର ହ୍ୟୁମିଡ଼ିଟିକୁ ଆମେ କେମିତି ମେଜର କରିବା, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ। ହାଇଗ୍ରୋମିଟର ୟୁଜ୍ ଟୁ ମେଜରିଂ ଦ ହ୍ୟୁମିଡ଼ିଟି ଅଫ୍ ଏୟାର। ହ୍ୱାଟ ଟାଇପ୍ ଅଫ୍ ଫ୍ରକ୍ ଇଜ୍ କୋଲ୍, କୋଲ୍ କେଉଁ ଟାଇପ୍ର ରକ୍? ଜିଓଗ୍ରାଫି କ୍ୱେଶ୍ଚିନ୍ ଆସିଲା, ସବୁ ସେକ୍ସନ୍ ଛୁଆଁ ହେଇଛି, ଆରେ ଏଗ୍ଜାମ୍ରେ ସବୁ ସେକ୍ସନ୍କୁ ଛୁଆଁ ହେଇଛି କ୍ୱେଶ୍ଚିନ୍ର, ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି, ଆଗକୁ ଇକୋନୋମିକ୍ସ ବି ଇନ୍ଡାଇରେକ୍ଟଲି ଆମର ଆମର କ'ଣ କହିବା, ହ୍ୟୁମାନ୍ ଆଙ୍ଗେଲ୍ର ଯେଉଁ ଇକୋନୋମିକ୍ସ ରହୁଛି ରାଇଟ୍, ସେଇ ଆଙ୍ଗେଲ୍ରୁ ବି ଆସିଛି। ତ ସେ କେଉଁ ଆଙ୍ଗେଲ୍କୁ ଛାଡ଼ା ଯାଇନି, କରେଣ୍ଟ ଆଫେୟର୍ ଛୁଆଁ ହେଇଛି, ଷ୍ଟାଟିକ୍ ଜିକେ ଛୁଇଁଛି କ୍ୱେଶ୍ଚିନ୍ ଏଠି, ତ ସବୁ ସବୁ ଆଙ୍ଗେଲ୍କୁ ଛୁଆଁ ହେଇଛି, ତ ସେଇ ହିସାବରେ ଆମେ ଦେଖିବା। ତ ଏଠି ଆନ୍ସର୍ କ'ଣ ହେଇଯିବ, ଏଠି ଆନ୍ସର୍ ହେଇଯିବ କ'ଣ, ସେଡ଼ିମେଣ୍ଟାରୀ ରକ୍। ରକ୍ ତିନି ପ୍ରକାରର, ଗୋଟେ ଇଗ୍ନିୟସ୍, ଗୋଟେ ମେଟାମର୍ଫିକ୍, ଗୋଟେ ସେଡ଼ିମେଣ୍ଟାରୀ। ତାଙ୍କର ଫର୍ମେସନ୍ର ଟାଇପ୍ ତମେ ଜାଣିଗଲେ କୋଲ୍ଟା କେଉଁ ଟାଇପ୍ର ତମେ ଆରାମସେ ଜାଣିଯିବ। ଆଉ ଏଇଟା ଗୋଟେ ବେସିକ୍ କ୍ୱେଶ୍ଚିନ୍, କୋଲ୍ଟା ଗୋଟେ କେଉଁ ଟାଇପ୍ର ରକ୍, ଓକେ। ବେସିକ୍ କ୍ୱେଶ୍ଚିନ୍, କୋଲ୍ଟା ଗୋଟେ କେଉଁ ଟାଇପ୍ର ରକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେଡ଼ିମେଣ୍ଟାରୀ ରକ୍ ଆମେ ଜାଣିଲେ, କୋଲ୍ ହଜାର ହଜାର ବର୍ଷ ପରେ ଯଦି ଆମେ କହିବା ଯେ ବହୁତ ଗୁଡ଼ିଏ ଥର୍ମାଲ୍ ପ୍ରୋସେସ୍ରେ ବନୁଛି, ବା ତଳେ ବୋରିଆଲ ଥର୍ମାଲ୍ ମାନେ କ'ଣ, ଗୁଡ଼ାଏ ଜିନିଷ ତଳେ ଜାକି ଜାକି ହେଇକି, ବା ଆମେ କହିପାରିବା ତାକୁ ଲେୟର ଲେୟର ହେଇକି ତଳକୁ ଦବି ଦବି ଯାଉଛି, ଏତେ ତଳକୁ ଦବି ଯାଉଛି ମାନେ ଥାଉଜେଣ୍ଡସ୍ ଅଫ୍ ଇୟର୍ ପରେ ନା, ସେ କ'ଣ କରୁଛି, ଥର୍ମାଲ୍ ପ୍ରୋସେସ୍ରେ ଡିଫରେଣ୍ଟ ତା'ର ରିଆକ୍ସନ୍ ହେଇକି, ରିଆକ୍ସନ୍ ହେଇକି ସିଏ କୋଇଲାରେ ପରିଣତ ହେଇଯାଉଛି, ଓକେ। ତମେ ଗଛ ବି କହିପାରିବ, ପତ୍ର ବି କହିପାରିବ, ଏଗୁଡ଼ା ବି ସବୁ କୋଇଲାରେ ଆସିପାରିବେ, କୋଇଲାର ଇଏରେ ଇନଫର୍ମେସନ୍ରେ ଆସିପାରିବେ, ଓକେ। ଦେନ୍ ଦ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ ଫର୍ ରେକର୍ଡିଂ ଆର୍ଥକ୍ୱେକ୍ ୱେଭ୍ ଇଜ୍ ନୋନ୍ ଆସ୍, କ'ଣ କୁହାଯାଏ ରାଇଟ୍? ତ ଆର୍ଥକ୍ୱେକ୍ ମାପିବା ପାଇଁ କେଉଁ ଇନ୍ଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରନ୍ତି, ବାରୋଗ୍ରାଫ, ହାଇଡ୍ରୋଗ୍ରାଫ, ପ୍ୟାଣ୍ଟୋଗ୍ରାଫ, ସେସ୍ମୋଗ୍ରାଫ। ଆର୍ଥକ୍ୱେକ୍କୁ ମେଜର୍ କରିବା ପାଇଁ ଆମେ କେଉଁଟାକୁ ୟୁଜ୍ କରନ୍ତି? ତ ଏଠି ଆନ୍ସର୍ କ'ଣ ହେଇଯିବ, ସେସ୍ମୋଗ୍ରାଫ ୱିଲ୍ ବି ଦ କରେକ୍ଟ ଆନ୍ସର୍ ରାଇଟ୍। ସେସ୍ମୋମିଟରରେ ଆମେ କ'ଣ କରନ୍ତି, ଆର୍ଥକ୍ୱେକ୍ର ମେଜରମେଣ୍ଟ କରନ୍ତି, ଆର୍ଥକ୍ୱେକ୍ କେତେ ଅଧିକା ପରିମାଣରେ ହେଉଛି, କେତେ କମ୍ ପରିମାଣରେ ହେଉଛି ଆମେ ସେସ୍ମୋଗ୍ରାଫରେ ଜାଣିପାରିବା। ତ ଏଠି ଆନ୍ସର୍ କ'ଣ ହେଲା, ସେସ୍ମୋଗ୍ରାଫ ୱିଲ୍ ବି ଦ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ଏଗେନ୍ ଜିଓଗ୍ରାଫି ରିଲେଟେଡ୍, ଟିକେ ଡିପ୍କୁ ଯାଇକି ପଚାରିଲା, ଏମିତିଆ କ୍ୱେଶ୍ଚିନ୍ ୟୁପିଏସ୍ସିରେ ବି ଆସିସାରିଛି, ମୁଁ କହୁନି ୟୁପିଏସ୍ସି ସାଙ୍ଗେ କମ୍ପାରିଜନ୍, ବଟ୍ ଷ୍ଟାଣ୍ଡାର୍ଡ ମସ୍ତ ଅଛି କ୍ୱେଶ୍ଚିନ୍ର। କାହିଁକି, ସୁଏଜ୍ କେନାଲ କାହା କାହାକୁ କନେକ୍ଟ କରାଉଛି, ୱାର୍ଲଡ ଜିଓଗ୍ରାଫିରୁ କ୍ୱେଶ୍ଚିନ୍ ଆସିଲା, ଇଭିନ୍ ଇଫ୍ ୱାର୍ଲଡର ଓସିଆନ୍ ମାନଙ୍କୁ ନେଇକି କ୍ୱେଶ୍ଚିନ୍ ଆସିଲା, ଦେଖିବା କେତେ ଜଣ ଆନ୍ସର୍ ଏଠି ଠିକ୍ କହୁଛନ୍ତି। ସୁଏଜ୍ କେନାଲ କେଉଁ କେଉଁ ଓସିଆନ୍କୁ ବା ସିକୁ ଏଠି କନେକ୍ଟ କରାଉଛି, ଇଣ୍ଡିଆନ୍ ଓସିଆନ୍ ଆଉ ପାସିଫିକ୍ ଓସିଆନ୍, ମେଡ଼ିଟେରାନିଆନ୍ ସି ଆଉ ବ୍ଲାକ୍ ସି, ମେଡ଼ିଟେରାନିଆନ୍ ସି ଆଉ ରେଡ୍ ସି, ଆଟ୍ଲାଣ୍ଟିକ୍ ଓସିଆନ୍ ଆଉ ପାସିଫିକ୍ ଓସିଆନ୍, ହ୍ୱାଟ୍ ୱିଲ୍ ବି ଦ କରେକ୍ଟ ଆନ୍ସର୍? କ'ଣ ଏଠି ଆନ୍ସର୍ ହେବ, ଏଠି ଆମର କୁହ, ସୁଏଜ୍ କେନାଲ, ସୁଏଜ୍ କେନାଲ ଏଠି ଆନ୍ସର୍ ହେଇଯିବ, ସି ଇଜ୍ ଦ କରେକ୍ଟ ଆନ୍ସର୍, ମେଡ଼ିଟେରାନିଆନ୍ ସି ଟୁ ରେଡ୍ ସି, ଓକେ। ମେଡ଼ିଟେରାନିଆନ୍ ସିକୁ ରେଡ୍ ସିକୁ କନେକ୍ଟ କିଏ କରୁଛି, ସୁଏଜ୍ କେନାଲ କନେକ୍ଟ କରୁଛି, ଓକେ। ବୁଝିଗଲା ସମସ୍ତଙ୍କର ନା ନାହିଁ, କାହାର କିଛି ଡାଉଟ୍ ରହୁଛି? ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଆଉ ମୋତେ କୁହ ସକାଳେ ପିଲା କମ୍, କାହିଁକି ଆଜି କ୍ଲାସ୍ ଟାଇମିଂ ଟିକେ ଜଣାପଡ଼ିଲାନି ବୋଲି ପିଲା କମ୍, ନା ପିଓର ସଦମାନ ବାହାରି ନାହାନ୍ତି ବୋଲି ଆସିନାହାନ୍ତି? 60 ଜଣ ପିଲା କ'ଣ, କାଲି ଆନ୍ସର୍ ଦେଖିଲା ବେଳକୁ 100 ପିଲା ବହୁତ ବହୁତ ଜାଗାରେ, ବହୁତ ବହୁତ ପିଲା ଲାଇଭ୍ ରହୁଛନ୍ତି, କିନ୍ତୁ ପିଲା ଯାଉଛନ୍ତି କୁଆଡ଼େ, କଣ୍ଟେଣ୍ଟ ବେଳକୁ କୁଆଡ଼େ ଯାଉଛନ୍ତି, ନା ଖାଲି ଏକ୍ଜାମ୍ ଦିନ ସାର୍ ଏକ୍ଜାମ୍ କେମିତି ହେଲା, କ୍ୱେଶ୍ଚିନ୍ କେମିତି ହେଲା ଡିସ୍କସନ୍ ହେବା, ଓକେ। ଯିବା ଆଗକୁ, ସୁଦାନ ପାଖରେ ଅଛି, ଓକେ, ମେଡ଼ିଟେରାନିଆନ୍ ସି ଆଉ ରେଡ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହାଉ ମେନି ମେମ୍ବର୍ସ, ହାଉ ମେନି ନମ୍ବର୍ସ ଅଫ୍ ଷ୍ଟେଟ୍ସ, ହାଉ ମେନି ନମ୍ବର୍ସ ଅଫ୍ ଷ୍ଟେଟ୍ସ ସେୟାର ଦେୟାର ବୋର୍ଡର ୱିଥ୍ ଓଡ଼ିଶା, ଓଡ଼ିଶା ସହିତ କେତେଟା ମାନେ ସେୟାର କରିଛି ବୋର୍ଡର, କେତେଟା ଷ୍ଟେଟ୍ ବୋର୍ଡର ସେୟାର କରିଛି। ଏଇ କ୍ୱେଶ୍ଚିନ୍ଟା ଲାଷ୍ଟ ଟାଇମ୍ ବହୁତ ହି କଣ୍ଟ୍ରୋଭର୍ସିଆଲ ଥିଲା, ବହୁତ ଜଣ 5 କହୁଥିଲେ, ବହୁତ ଜଣ 4 କହୁଥିଲେ। ତ ଏଠି ପ୍ରପର୍ ଆନ୍ସର୍ କ'ଣ ହେବ, ଏଠି ପ୍ରପର୍ ଆନ୍ସର୍ 4 ହେବ। ଅଫିସିଆଲ ୱେବସାଇଟ୍କୁ ତମେ ଯଦି ଯାଇକି ଦେଖିବ, ତାହେଲେ ତେଲେଙ୍ଗାନା ଓଡ଼ିଶା ସହିତ ବୋର୍ଡର ସେୟାର କରୁନାହିଁ, ନା ତେଲେଙ୍ଗାନାର ଅଫିସିଆଲ ୱେବସାଇଟ୍ରେ ତମକୁ ଦେଖିବାକୁ ମିଳିବ, ନା ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ତମକୁ ଦେଖିବାକୁ ମିଳିବ। ତ ଏଠି ଆନ୍ସର୍ କ'ଣ ହେଇଯିବ, 4 ୱିଲ୍ ବି ଦ କରେକ୍ଟ ଆନ୍ସର୍। ଦେନ୍ 4ଟାକ ଷ୍ଟେଟ୍ର ନାଁ ତମେ କମେଣ୍ଟ ସେକ୍ସନ୍ରେ କୁହ, କେଉଁ କେଉଁ ଷ୍ଟେଟ୍ ଆମର ବାଉଣ୍ଡ୍ରି ସେୟାର କରିଛନ୍ତି ଓଡ଼ିଶା ସହିତ। ଦେନ୍ ଓଡ଼ିଶାର କ୍ଲାଇମେଟ୍ରୁ କ୍ୱେଶ୍ଚିନ୍ ଆସିଲା, ରାଇଟ୍? ଓଡ଼ିଶା ଜିଓଗ୍ରାଫି ବାଲା କଣ୍ଟେଣ୍ଟ ମୁଁ କହିଥିଲି, ସରି ଫର୍ ଦ ଇନକନଭିନିଏନ୍ସ, ହେଲ୍ଥ ଇସ୍ୟୁ ପାଇଁ ମୁଁ ରିପିଟେଡ଼ଲି ମୁଁ କହିସାରିଲା ପରେ ବି ଆଣିପାରିଲିନି, ବଟ୍ ଏକ୍ଜାମ୍ରେ ବି ଏତେ ହେଲ୍ପଫୁଲ୍ ହେଇନଥାନ୍ତା, ବଟ୍ ହଁ, ଯେହେତୁ ମୁଁ କମିଟମେଣ୍ଟ କରିଥିଲି, ମୁଁ ନିହାତି ଗୋଟେ ୱିକ୍ ଭିତରେ ଚେଷ୍ଟା କରୁଛି ଓଡ଼ିଶାର ଜିଓଗ୍ରାଫି ମାରାଥନ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ରାଇଟ୍? ମୁଁ ବାରମ୍ବାର ଯେତେ କହୁଛି, ମୋତେ ବେଶୀ ଖରାପ ଲାଗୁଛି ମନ ଭିତରୁ, କାହିଁକିନା ମୁଁ ଆପଣଙ୍କୁ ସେ ଜିନିଷ ଡେଲିଭର କରିପାରିନି, ବଟ୍ ହଁ, ମୋତେ ଯେତିକି ଖରାପ ଲାଗିବ ମୁଁ ସେତିକି ଇଗ୍ନାଇଟ୍ ହେବି, ଆଉ ସେତେ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବି, ଓକେ। ସେଥିପାଇଁ ମୁଁ କମିଟମେଣ୍ଟ
लाइव क्लास नहीं करूँ मुझे नहीं आसपी आपड़ा जियोग्राफी ओके व्हिच टाइप ऑफ क्लाइमेट डज ओडिशा एंजॉय ट्रॉपिकल टेम्परेट इक्वेटोरियल एंड टुंड्रा तो ये कौन आंसर हम ये आंसर है ट्रॉपिकल विल बी द करेक्ट आंसर ओडिशा क्लाइमेट तुम एटा गवर्नमेंट वेबसाइट रूम नहीं आसमी रैंडमली मुझे कौन उठाई ईस्टर्न सी बोर्डर तुम देख ओडिशा क्लाइमेट ट्रॉपिकल मनसून टाइप क्लाइमेट ये ओके ट्रॉपिकल मनसून टाइप क्लाइमेट नेक्स्ट द रिवर बुढ़ाबलंग हाज बीन ओरिजिनेटेड फ्रॉम नीलगिरी हिल्स देवमाली हिल्स राइट गोरुम सैनी हिल्स एंड सिमिलीपाल हिल्स लिटरली आउ गोटे क्वेश्चन आसला जोटा कि फिजिकल फीचर ऑफ ओडिशा जियोग्राफी क्वेश्चन आसला ओके फिजिकल फीचर ऑफ ओडिशा जियोग्राफी क्वेश्चन आसला ओडिशा रिलेटेड क्वेश्चन बहुत एग्जाम क्वेश्चन आसला लास्ट थर आर आई एग्जाम ओके तो हाँ यहाँ आंसर कौन गला सिमिलीपाल विल बी द करेक्ट आंसर ओके सिमिलीपाल विल बी द करेक्ट आंसर सिमिलीपाल मैसिफ तुमको देखा मिले कौन बुढ़ाबलंग रिवर से बाहर की आसी ओके बुढ़ाबलंग रिवर से बाहर की आसी नेक्स्ट क्वेश्चन देखा क्लॉटिंग ऑफ ब्लड वेसल इज कॉल्ड थ्रोम्बोसिस रूमेटिज्म एग्लुटेनाइजेशन फाइब्रोसिस ओके आमर ब्लड क्लॉटिंग को आम कौन कहते ये क्वेश्चन 2021 आसा तुमने आज जो करो पीओ पाई पढ़ी सारिकी तापर भी कितना भूल ठीक करो कमेंट सेक्शन में जनइब तो आंसर कौन हो आंसर है तुमको ये थ्रोम्बोसिस विल बी द करेक्ट आंसर थ्रोम्बोसिस तार गोटे पूरा प्रोसेस अच्छी तीन टा चार स्टेज प्रोसेस अच्छी जो मैंने बायोलोजी पढ़ी थे क्लीयर कट आईडिया थी जे आमर गोटे मानने खंडिया हो सारापर आम कही पार इंजुरी हो सारापर गोटे झिल्ली पड़े ओके ब्लड क्लॉटिंग हुए ब्लड क्लॉटिंग गोटे झिल्ली पड़े तापर से तापर गोटे लेयर आसे से सब जिनको आम कौन कहते गोटे मानने इंजुरी भल हो प्रोसेस बट से भितर जो ब्लड क्लॉट हुए ब्लड जो बाहर को बाहर था बंद हो प्रोसेसटा कौन कहुए थ्रोम्बोसिस कहुए ओके ब्लड क्लॉटिंग वेसल क्लॉटिंग ऑफ ब्लड वेसल इज कॉल्ड एज थ्रोम्बोसिस ओके नेक्स्ट देखा सिंधु नेत्र सैटेलाइट हाज बीन सक्सेसफुली लॉन्च रिसेंटली यूजिंग पीएसएलबी डैश से समय न्यूज होता करंट अफेयर्स क्वेश्चन आसला पीएसएलबी C51 पीएसएलबी C52 पीएसएलबी C53 पीएसएलबी C54 हाँ तो ये आंसर कौन हो पीएसएलबी C51 सिंधु नेत्र सैटेलाइट से समय पीएसएलबी C51 माध्यम लॉन्च कराई से ही समय कथा आज करंट अफेयर नुह ये आज करंट अफेयर नुह 2021 अगस्त एग्जाम होता तो मैंने से ही समय रिसेंटली न्यूज रेटा ओके तो देखि पार एटा न्यूज से समय थिला व्हिच टाइप ऑफ मस्क्यूटो किए डेंगू स्प्रेड करने को मस्क्यूटो एवं बेसी रेस्पोन्सिबल मैंने रेस्पोन्सिबल किए एवं डेंगूर सीजन चली समस्ते केयरफुली रे टे देह खराब है 7-8 दिन 10 दिन गला तो जदि केयरफुल रहीबार अच्छे तेल डेंगू मशार नाटा जाणी था तो देखे चिन्ह पार ना चिन्हदेव ना तुम रोबो रोबोरे रोबोट मुवि अच्छी ना मशा खोजी खोजिकी सी मशा कम्युनिटी को जाकि मशा को मारिक आस ओके मारिकी तो नुह सरी खाया धरिकी आसो ओके तो ये कौन हम आंसर ये आंसर है एडिस ओके एडिस विल बी द करेक्ट आंसर एडिस एडिस इजिप्ट मस्क्यूटो कॉज स्प्रेडिंग ऑफ डेंगू ओके नेक्स्ट क्वेश्चन देखा हाउ मेनी बोन्स आर देयर इन एन एडल्ट ह्यूमन बॉडी राइट मनुष्य ह्यूमन बॉडी केतेटा बोन अच्छी 202, 204, 206, 208 बायोलोजी क्वेश्चन ये आसा बायोलोजी क्वेश्चन आसला 202, 204, 206, 208 कौन आंसर हम ये एटी आंसर है 206 विल बी द करेक्ट आंसर ओके मनुष्य देह रे तुमको केतरा हाड़ देखा मिले 206 हाड़ देखा मिले राइट बहुत पिला कन्फ्यूज होते 208 को नहीं कि ना ये 206 ही आंसर हम नेक्स्ट क्वेश्चन देखा लाइट इयर में क्या मेजरमेंट करती लाइट इयर मेजरमेंट में कौन मेजर करती लाइट स्पीड को मेजर करती ना स्टेलर डिस्टेंस को आम कहीपर दुटा अंतरिक्ष पदार्थ भितर डिस्टेंस को मेजर करती ना रॉकेट स्पीड को मेजर करती ना एरोप्लेन स्पीड को मेजर करती तो ये आंसर कौन हो करेक्ट आंसर विल बी बी विल बी द करेक्ट आंसर ओके स्टेलर डिस्टेंस कहे कौन अंतरिक्ष आम कहीपर दुटा ग्रह भितर आमको डिस्टेंस मापार अच्छे लाइट इयर आम यूनिट को यूज करा व्हाट इज लाइट इयर द लाइट ट्रावेल्ड द डिस्टेंस इन ए इयर ओके लाइट गोटे सेकेंड में कितने डिस्टेंस ट्रावेल करे 300,000 किलोमीटर पर सेकेंड सेमती गोटे सेकेंड रु 60 सेकेंड जीव 60 सेकेंड रु गोटे मिनिट रु 60 मिनिट जीव ओके 60 मिनिट रु गोटे दिन जीव गोटे दिन रु गोटे मस रु गोटे वर्ष केते जे किलोमीटर लाइट गोटे वर्ष रे कवर करिपर तुम भाभी पार तापर भी आमको मानने मापिया पड़ो आम कहीपर क्या डिस्टेंस को मापा आम ग्रह उपग्रह भितर डिस्टेंस को आम इतने ही मापिपर कहीं आम पाखे भी नहाँ ओके नेक्स्ट क्वेश्चन देखा व्हिच ऑफ द फॉलोइंग विटामिन इज कंसीडर हेल्पफुल फॉर कीपिंग द आई हेल्दी ए क्वेश्चन बेसिक क्वेश्चन विटामिन रिलेटेड कौ विटामिन को तुम यूज करके गोटे आखि हेल्दी विटामिन को यूज कले जिन तुमको हेल्पफुल हम तो ये आंसर कौन हो आंसर है विटामिन ए विल बी द करेक्ट आंसर विटामिन ए तुम मर आखि को हेल्दी रखे बहुत हेल्प कर
ओके अच्छा या रिलेटेड गोटे दुटा डीज ना थी मतलब कमेंट सेक्शन में कहे कि ओके तो व्हिच ऑफ द फॉलोइंग विटामिन इज कंसीडर्ड हेल्पफुल टू कीप आईज हेल्दी विटामिन ए विल बी द करेक्ट आंसर ओके हाँ ओके नेक्स्ट क्वेश्चन देखिबा व्हिच ऑफ द फॉलोइंग इज नॉट द एंशिएंट नेम ऑफ ओडिशा कोटा ओडिशा रो एंशिएंट नेम नो नाइट ब्लाइंडनेस ओके यस बहुत बढ़िया कथा सौम्य अंधारकणा ओके अंधारकणा मिस्टर बीएसएसबी कहते अंधारकणा शुभश्री नाइट ब्लाइंडनेस ओके शुभश्री आउ थे कौन हाँ जेरोक्लिमिया ग्रेट बहुत बढ़िया कथा थैंक यू एवरीवन फॉर योर रिस्पॉन्स जीवा नेक्स्ट क्वेश्चन को व्हिच ऑफ द फॉलोइंग इज नॉट द एंशिएंट नेम ऑफ ओडिशा कोटा ओडिशा रो एंशिएंट नेम नो कलिंग उत्कल ओड्र कोशल कोटा गोटे आनसेंट नेम नुह देख कोशल गोटे आनसेंट नेम ओडिशार नुह ओके कोशल गोटे आनसेंट नेम ओडिशार नुह उत्कल थिला कलिंग थिला ओड्र देश थिला आम समस्त जानते द फास्ट सैटेलाइट वाज लॉन्च्ड बाय व्हिच कंट्री प्रथम सैटेलाइट को कंट्री द्वारा लॉन्च कराइथला स्पुटनिक 1 मु कहि दउछि सैटेलाइट नाटा एबे मते को कंट्री करथिला प्रथम सैटेलाइट को कंट्री लॉन्च करथिला तो एटा आंसर कोन जइबो यूएसएसआर विल बी द करेक्ट आंसर सोवियत यूनियन ताको आमे कहबे सेतेबेले ना रशिया नथिला ସେତେବେଳେ ସୋଭିଏତ ୟୁନିଅନ୍ ଥିଲା ଆଉ ରଷିଆ ତାର ଗୋଟେ ପାର୍ଟ ଥିଲା ଅକ୍ଟୋବର 4, 1997 ପ୍ରଥମ ଆର୍ଥ ସାଟେଲାଇଟ୍କୁ କିଏ ଲଞ୍ଚ କରିଥିଲା ୟୁଏସ୍ଏସ୍ଆର୍ ଲଞ୍ଚ କରିଥିଲା କ'ଣ ତା ନାଁ ଥିଲା ସ୍ପୁଟନିକ୍ 1 ଥିଲା ଓକେ ସ୍ପୁଟନିକ୍ 1 ଥିଲା ସେତେବେଳକୁ ଚାଲିଥିଲା ରାଇଭାଲିଟି କାହା ଭିତରେ ଆମେରିକା ଆଉ ସୋଭିଏତ ୟୁନିଅନ୍ ଭିତରେ ଆମେରିକା ବାଲା ଟେନସନ୍ ହେଇଗଲେ ଦେଖିକି କ'ଣ କରିଦେଲ ତମେ ରାଇଟ୍ ୟୁଏସ୍ଏସ୍ଆର୍ କ'ଣ କରିଦେଲ ତମେ ଝଟକା ଦେଇଦେଲ ଆମକୁ ଦ ଫାଷ୍ଟ ନ୍ୟୁକ୍ଲିଅର୍ ରିଆକ୍ଟର୍ ଅଫ୍ ଇଣ୍ଡିଆ ଇଜ୍ ଧ୍ରୁବା ହର୍ଷ ଅପସରା ବିପୁଲ ଏଠି ଇଣ୍ଡିଆର ଫାଷ୍ଟ ବିଷୟରେ ବହୁତ ପଚାରୁଛି ଓଡ଼ିଶାର ଫାଷ୍ଟ ବିଷୟରେ ପଚାରୁଛି ଓଡ଼ିଶା ରିଲେଟେଡ୍ ଜିନିଷ ପଚାରୁଛି ହିଷ୍ଟ୍ରି ଜିଓଗ୍ରାଫି ପଲିଟି ଇକୋନୋମି ସବୁ ଜିନିଷକୁ ଏକାଠି କନେକ୍ଟ କରିକି ପଚାରୁଛି ଓକେ ଧ୍ରୁବା ହର୍ଷା ଅପସରା ବିପୁଲ ତ ଆନ୍ସର କ'ଣ ହବ ଏଠି ଆନ୍ସର ହେଇଯିବ ଅପସରା ଇଜ୍ ଦ ଫାଷ୍ଟ ନ୍ୟୁକ୍ଲିଅର୍ ରିଆକ୍ଟର୍ ଅଫ୍ ଇଣ୍ଡିଆ ଓକେ ଇଣ୍ଡିଆର ତ ଏଠି କାହା ସମୟରେ ହେଇଥିଲା କାହା ସମୟରେ ହେଇଥିଲା ଏଠି ଆନ୍ସର ହେଇଯିବ କ'ଣ ଆନ୍ସର ହେଇଯିବ ଦେଖ ଜବାହରଲାଲ ନେହେରୁଙ୍କ ସମୟରେ ହେଇଥିଲା କେବେ ହେଇଥିଲା 20 January 1997 ଅପସରା ରିଆକ୍ଟରକୁ ଆମେ କ'ଣ କରିଥିଲେ ପ୍ରଥମେ ଲଞ୍ଚ କରିଥିଲେ କ୍ଲିଅର ରାଇଟ୍ ବୁଝିଗଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବ୍ଲିଚିଂ ପାଉଡର ଇଜ୍ ମେଡ୍ ଫ୍ରମ୍ ସଲଫର ଡାଇଅକ୍ସାଇଡ୍ ଜିପ୍ସମ୍ କ୍ଲୋରିନ୍ ଆଣ୍ଡ ଚାର୍କୋଲ୍ ସୋଡ଼ା ଆସ୍ ଆଣ୍ଡ ଲାଇମ୍ ଲାଇମ୍ ଆଣ୍ଡ କ୍ଲୋରାଇନ୍ ବା କ୍ଲୋରିନ୍ ଯେଉଁଟା କ୍ଲୋରାଇନ୍ ପଡ଼ୁଛି କ୍ଲୋରିନ୍ ସଲଫର ଡାଇଅକ୍ସାଇଡ୍ ଆଣ୍ଡ ଜିପ୍ସମ୍ ଆନ୍ସର ପଢ଼ିକି ଭଲସେ କରିବ ରାଇଟ୍ ଏଠି ଯେତେବେଳେ ତୁମେ ଗୁଗଲ୍ କରିବ ନା ଗୁଗଲ୍ରେ ତୁମକୁ ଆଉ କିଛି ଆନ୍ସର ଦେଖିବାକୁ ମିଳିପାରେ ରାଇଟ୍ ଆନ୍ସର ତ ତୁମେ ଜାଣିପାରିବ ବଟ୍ ଗୁଗଲ୍ କଲେ ତୁମକୁ ଟିକେ ଡିଫରେଣ୍ଟ ୱେରେ ଆନ୍ସର ଦେଖିବାକୁ ମିଳିବ ଏଠି ଆନ୍ସର କ'ଣ ହବ କହିଲେ ଏଠି ଆନ୍ସର ହେଇଯିବ କ'ଣ ତୁମମାନଙ୍କର ଡି ଇଜ୍ ଦ କରେକ୍ଟ ଆନ୍ସର ଦେଖ କ୍ୟାଲସିୟମକୁ ଲାଇମ୍ ବି କୁହାଯାଏ କ୍ୟାଲସିୟମକୁ ଲାଇମ୍ ବି କୁହାଯାଏ ତ ଲାଇମ୍ ଆଣ୍ଡ କ୍ୟାଲସିୟମ୍ ଆଉ କ୍ଲୋରାଇନ୍ ମିଶିକି ଆମର ବନାଉଛନ୍ତି କ'ଣ ବ୍ଲିଚିଂ ପାଉଡର ବନାଉଛନ୍ତି ଓକେ ରାଇଟ୍ ତ ଲାଇମ୍ଟାକୁ ଆଉ ଗୋଟେ ନାଁରେ କ'ଣ କୁହାଯାଏ ଦେଖ ଲାଇମ୍ଟାକୁ ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ବ୍ଲିଚିଂ ପାଉଡର୍ ତମେ ଯଦି ଗୁଗଲ୍ କରିବ ଏମିତି ତୁମକୁ ଦେଖିବାକୁ ମିଳିବ ବ୍ଲିଚିଂ ପାଉଡର୍ କାହା କାହାକୁ ନେଇକି ବନିଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍କୁ ନେଇକି ବନିଛି ଆଉ କ୍ଲୋରିନ୍କୁ ନେଇକି ବନିଛି କିନ୍ତୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଇଜ୍ ଅଲ୍ସୋ ନୋନ୍ ଆଜ୍ ସ୍ଲାକ୍ ଲାଇମ୍ ଲାଇମ୍ ଆଣ୍ଡ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଜାଣିପାରିଲ ଲାଇମ୍ ଆଣ୍ଡ କ୍ଲୋରିନ୍ ଦୁଇଟାକୁ ମିଶିକି ଆମର କ'ଣ ବନୁଛି ବ୍ଲିଚିଂ ପାଉଡର୍ ବନୁଛି ନେକ୍ସଟ କ୍ୱେଶ୍ଚିନ୍ ଟିକେ ଏ କ୍ୱେଶ୍ଚିନ୍ ବି ଟିକେ ଟଫ୍ ଅଛି ଟ୍ରାଏ କର ଆନ୍ସର କରିବା ପାଇଁ ଏମଙ୍ଗ ଦ ଭେରିୟସ୍ ଆଲୋଟ୍ରପ୍ସ ଅଫ୍ କାର୍ବନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ କରେକ୍ଟ ସାଇନ୍ସ ରିଲେଟେଡ୍ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏଠି ଆସିଛି ରାଇଟ୍ ଫିଜିକ୍ସରୁ କେମିଷ୍ଟ୍ରିରୁ ଆଣ୍ଡ ବାୟୋଲୋଜିରୁ ରାଇଟ୍ ହ୍ୱିଚ୍ ଅଫ୍ ଦ ଭେରିୟସ୍ ଆଲୋଟ୍ରପ୍ସ ଅଫ୍ କାର୍ବନ୍ ଇଜ୍ କରେକ୍ଟ କେଉଁଟା ତ ଏଠି ଆନ୍ସର କ'ଣ ହେଇଯିବ ଏଠି ଆନ୍ସର ସମସ୍ତେ କମେଣ୍ଟ ସେକ୍ସନ୍ରେ ମୋତେ ଜଣେଇବେ ଡି ଇଜ୍ ଦ କରେକ୍ଟ ଆନ୍ସର ଡାଇମଣ୍ଡ ଇଜ୍ ଦ ହାର୍ଡେଷ୍ଟ ଆଣ୍ଡ ଗ୍ରାଫାଇଟ୍ ଇଜ୍ ଦ ସଫ୍ଟେଷ୍ଟ ଓକେ ଗ୍ରାଫାଇଟ୍ ସବୁଠୁ ସଫ୍ଟେଷ୍ଟ ଆଣ୍ଡ ଡାଇମଣ୍ଡ ସବୁଠୁ ହାର୍ଡେଷ୍ଟ ଆଲୋଟ୍ରପ୍ କାର୍ବନ୍ର କ୍ଲିଅର ଯିବା ଆମେ ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କୋଣାର୍କ ଟେମ୍ପଲକୁ କ'ଣ କୁହାଯାଏ ପିସ୍ ପଗୋଡ଼ା ହ୍ୱାଇଟ୍ ପଗୋଡ଼ା ବ୍ଲାକ୍ ପଗୋଡ଼ା ଗୋଲ୍ଡେନ୍ ପଗୋଡ଼ା ବହୁତ ପିଲାଙ୍କର ଏଇ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେଇଯାଇଥିବ ହ୍ୱାଇଟ୍ ପଗୋଡ଼ା ଜଗନ୍ନାଥ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପଗୋଡ଼ା କୋଣାର୍କ ଟେମ୍ପଲକୁ କୁହାଯାଏ ଓକେ ତ ଏଠି ଆନ୍ସର କ'ଣ ହେଇଯିବ ବ୍ଲାକ୍ ପଗୋଡ଼ା ୱିଲ୍ ବି ଦ କରେକ୍ଟ ଆନ୍ସର କ'ଣ ହେଇଯିବ ବ୍ଲାକ୍ ପଗୋଡ଼ା ୱିଲ୍ ବି ଦ କରେକ୍ଟ ଆନ୍ସର ବୁଝିଗଲା ଆଉ 10 କ୍ୱେଶ୍ଚିନ୍ ରେଡ଼ି ସମସ୍ତେ ଥମ୍ସଅପ୍ ଗୋଟେ ଦିଅ କମେଣ୍ଟ ସେକ୍ସନ୍ରେ ଥମ୍ସଅପ୍ ଗୋଟେ ଦିଅ ଆଉ କ୍ଲାସ୍କୁ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କର ହ୍ୱିଚ୍ ଅଫ୍ ଦ ଫଲୋଇଂ ଡିଜିଜ୍ ଅର୍ ଡିଜିଜେସ୍ ଇଜ୍ ଅର୍ ଆର୍ ରିଲେଟେଡ୍ ଟୁ କୋରୋନା ଭାଇରସ୍ କୋରୋନା ଭାଇରସ୍ ରିଲେଟେଡ୍ ଡିଜିଜ୍ କେଉଁଟା ମର୍ସ ସାର୍ସ ବୋଥ୍ ଏଣ୍ଡ ବି ନିଦରେ ନର୍ ବି ଓକେ କୋରୋନା ଭାଇରସ୍ ରିଲେଟେଡ୍ ଭାଇରସ୍ କେଉଁଟା ସେଇ ସମୟରେ କୋରୋନା ପିକ୍ରେ ଥିଲା 2021 ଅଗ 2021 ଅଗଷ୍ଟରେ ଏକ୍ଜାମ୍ଟା ଏଇ ଯେଉଁ ଆମର ଏକ୍ଜାମ୍ ହେଇଛି
ସେତେବେଳକୁ କରୋନା ପୁରା ଭଲସେ ଲୋକଙ୍କୁ ଟେନସନ୍ ଦେଇକି ଯାଇସାରିଲାଣି, ତ କରୋନା ଉପରୁ କେମିତି ଏକ୍ଜାମ୍ରେ ଆସିବନି ମୋତେ କୁହ କ୍ୱେଶ୍ଚିନ୍। ତ ଏଠି ଆନ୍ସର୍ କ'ଣ ହେବ, ବୋଥ୍ ଏ ଆଣ୍ଡ ବି, ମର୍ସ ଆଉ ସାର୍ସ ଦୁଇଟା ଯାକ ରିଲେଟେଡ୍ ଟୁ କ'ଣ, କରୋନା ଭାଇରସ। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଭାଇରସ୍ ଇଜ୍ ରେସ୍ପନ୍ସିବଲ୍ ଫର୍ ଦ COVID-19। ଏ କ୍ୱେଶ୍ଚିନ୍ ଏବେ ପଢ଼ିଲେ ମେ ବି ବହୁତ ପିଲାଙ୍କୁ ଭୁଲ କରିପାରନ୍ତି, ତଥାପି ଚେଷ୍ଟା କର ଆନ୍ସର୍ କରିବା ପାଇଁ। କେଉଁ ଭାଇରସ୍ଟା ଆମର ରେସ୍ପନ୍ସିବଲ୍ COVID-19 ପାଇଁ, ସାର୍ସ କୋଭ୍ ଟୁ, ସାର୍ସ କୋଭ୍ ୱାନ୍, NL63, ମର୍ସ କୋଭ୍। ଦେଖିବା କେତେ ଜଣ ଏଠି ଆନ୍ସର୍ କରୁଛନ୍ତି। ତ ଏଠି ଆନ୍ସର୍ କ'ଣ ହେଇଯିବ, ଏଠି ଆନ୍ସର୍ ହେଇଯିବ କ'ଣ, ସାର୍ସ କୋଭ୍ ଟୁ। ଓକେ, ସାର୍ସ କୋଭ୍ ଟୁ ଇଜ୍ ରେସ୍ପନ୍ସିବଲ୍ ଫର୍ COVID-19। ଓକେ, COVID-19 ପାଇଁ ସାର୍ସ କୋଭ୍ ଟୁ ଇଜ୍ ରେସ୍ପନ୍ସିବଲ୍। ନେକ୍ସଟ ଦେଖିବା, ଏଠି ଜାଣିପାରୁଛ, ଏଇଠି ସବୁ ଜିନିଷ ମୁଁ ଏକ୍ସପ୍ଲେନେସନ୍ ବି ଆଣି ପକେଇଛି, ରାଇଟ୍। NIH.gov ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରୁ ନେଇକି ଆସିଛି, ଆକୁ ଯାହାକୁ ପଢ଼ିବା କଥା ସମସ୍ତେ ପଢ଼ିପାରିବେ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ହୁ ଏମଙ୍ଗ୍ ଦ ଫଲୋଇଂ ପର୍ସନ୍ ଇଜ୍ ନୋନ୍ ଆଜ୍ କବିଚନ୍ଦ୍ର। କବିଚନ୍ଦ୍ର କାହାକୁ କୁହାଯାଏ, ପିଲା ଜୋସ୍ ଜୋସ୍ ଉପେନ୍ଦ୍ର ଭଞ୍ଜ ଲାଷ୍ଟ ବହୁତ ଜଣ ମାରିକି ପଳାଇଥିଲେ, ରାଇଟ୍। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିଚନ୍ଦ୍ର ଉପେନ୍ଦ୍ର ଭଞ୍ଜ ନୁହନ୍ତି। ତ କବିଚନ୍ଦ୍ର କିଏ, କାଳୀଚରଣ ପଟ୍ଟନାୟକ। ମୁଁ ସବୁ ଜିନିଷ ନେଇକି ଆସିବି, ମୁଁ କବିଙ୍କର ବି ନେଇକି ଆସିବି, ଓଡ଼ିଶା ଯେଉଁ ମାନେ ପ୍ଲାନ୍ ଏବେ ମୋର ଅଛି, ଓଡ଼ିଶା ରିଲେଟେଡ୍ ସବୁ ଜିନିଷ ଆମେ ପଢ଼ିବା ଆଗକୁ, ରାଇଟ୍। ତ ଆପଣମାନଙ୍କ ଭଲ ପାଇବା ଆଉ ମାନେ ଗୋଟେ ଆଫେକ୍ସନ୍ ରହୁ କ୍ଲାସ୍ ପାଇଁ ସବୁ ଜିନିଷ ଆସିବ। ଓକେ, ତ ଆନ୍ସର୍ ଏଠି କ'ଣ ହେଲା, କାଳୀଚରଣ ପଟ୍ଟନାୟକ। କ'ଣ କହୁଛ, ଆଣିବା ନା ଆଣିବାନି, କମେଣ୍ଟ ସେକ୍ସନ୍ରେ ଟିକେ କହିଲ, ଆଣିବା ନା ଆଣିବାନି ସବୁ ଜିନିଷ। ଓକେ, ତ ଏଠି ଆନ୍ସର୍ କ'ଣ ହେଇଯିବ, ଏଠି ଆନ୍ସର୍ ହେଇଯିବ କାଳୀଚରଣ ପଟ୍ଟନାୟକ ବିଲ୍ ବି ଦ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କାଳୀଚରଣ ପଟ୍ଟନାୟକ ୱାଜ୍ ନୋନ୍ ଆଜ୍ କବିଚନ୍ଦ୍ର, ଦ ଟାଇଟଲ୍ ୱାଜ୍ ଗିଭିନ୍ ବାଇ ଶ୍ରୀ ରାମଚନ୍ଦ୍ର ଦେବ ଅଫ୍ ଦ ଗଜପତି ଡିଷ୍ଟ୍ରିକ୍ଟ। ଓକେ, ଦେନ୍ ହୁ ୱାଜ୍ ଅନର୍ଡ ୱିଥ୍ ଦ ଭାରତରତ୍ନ ଇନ୍ ଦ ଇୟର୍ 2019। କାହାକୁ ଭାରତରତ୍ନ ଦିଆହେଇଥିଲା 2019ରେ, ଭୀମସେନ ଯୋଶୀ, ମଦନ ମୋହନ ମାଲଭିଆ, ପ୍ରଣବ ମୁଖାର୍ଜୀ, ଅଟଲ ବିହାରୀ ବାଜପେୟୀ। କ'ଣ ଏଠି ଆନ୍ସର୍ ହେବ, କାହାକୁ ଏଠି ଭାରତରତ୍ନ ଦିଆହେଇଥିଲା 2019ରେ। ତ ଏଠି ଆନ୍ସର୍ କ'ଣ ହେଇଯିବ, ଏଠି ଆନ୍ସର୍ ହେଇଯିବ ପ୍ରଣବ ମୁଖାର୍ଜୀ ଇଜ୍ ଦ କରେକ୍ଟ ଆନ୍ସର୍। ତିନି ଜଣଙ୍କୁ ଦିଆହେଇଥିଲା ଭାରତରତ୍ନ 2019ରେ, ଜଣେ ହେଉଛନ୍ତି ନାନାଜୀ ଦେଶମୁଖ, ଜଣେ ପ୍ରଣବ ମୁଖାର୍ଜୀ, ଜଣେ ଭୂପେନ ହଜାରିକା। ତ ଏଠି ଆନ୍ସର୍ ହେଇଗଲା। ତ କ୍ୱେଶ୍ଚିନ୍ ଆଉ କେଉଁଠୁ ଆସୁଛି ଆମେ ଜାଣିପାରିଲେ, ତ ଏଠି ଆନ୍ସର୍ କ'ଣ ହେଲା, ପ୍ରଣବ ମୁଖାର୍ଜୀ ଇଜ୍ ଦ କରେକ୍ଟ ଆନ୍ସର୍। ଏବେ ଆଗକୁ ରିସେଣ୍ଟ ଯାହା କ୍ୱେଶ୍ଚିନ୍ ଆସିବ ସେହି ସାରା ଆମେ କରିବା। ଦ ଲଲିତ କଲା ଏକାଡେମୀ ଇଜ୍ ଡେଡିକେଟେଡ୍ ଫର୍ ଦ ପ୍ରମୋସନ୍ ଅଫ୍ ଦ ହୁଇଚ୍ ଫଲୋଇଂ। ଲଲିତ କଲା ଏକାଡେମୀ କେଉଁ ଜିନିଷର ପ୍ରମୋସନ୍ ପାଇଁ ଏଠି ଅଛି, କେଉଁ ଜିନିଷର ପ୍ରମୋସନ୍ ପାଇଁ ଅଛି, ଡ୍ୟାନ୍ସ ଆଣ୍ଡ ଡ୍ରାମା, ଫାଇନ୍ ଆର୍ଟ୍ସ, ଲିଟରେଚର୍ ଆଣ୍ଡ ମ୍ୟୁଜିକ୍। କ'ଣ ଏଠି ଆନ୍ସର୍ ହେବ, ଏଠି ଆନ୍ସର୍ ହେଇଯିବ ଫାଇନ୍ ଆର୍ଟ୍ସ ୱିଲ୍ ବି ଦ କରେକ୍ଟ ଆନ୍ସର୍। ଲଲିତ କଲା ଏକାଡେମୀ ତମମାନଙ୍କର ଫାଇନ୍ ଆର୍ଟ୍ସ ପାଇଁ ଏଠି ପ୍ରମୋସନ୍ ପାଇଁ ଅଛି। ମଧୁବନୀ ଷ୍ଟାଇଲ୍ ଅଫ୍ ଫକ୍ ପେଣ୍ଟିଂ ଇଜ୍ ପପୁଲାର ପେଣ୍ଟିଂ ଅଫ୍ ହୁଇଚ୍ ଇଣ୍ଡିଆନ୍ ଷ୍ଟେଟ୍। ମଧୁବନୀ ପେଣ୍ଟିଂ ତମେ ଯଦି ଦେଖିବ ତାହେଲେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ପାଇଁ ଏଇଟା ଫେମସ୍, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର ଆଣ୍ଡ ରାଜସ୍ଥାନ। ମଧୁବନୀ, ମଧୁବନୀ ପେଣ୍ଟିଂ ତମେ ଗୁଗଲ୍ କରିକି ବି ଦେଖିପାରିବ। ଓକେ, ମୁଁ ପିକ୍ଚର୍ ଆଣିନି ଲାଷ୍ଟ ବେଳକୁ, ଆମକୁ ମୋତେ କ୍ୱେଶ୍ଚିନ୍ ଗୋଟେ ଜାଗାକୁ କ୍ରପ୍ କରିକି ଆଣିବା, ସମସ୍ତଙ୍କର ଏକ୍ସପ୍ଲେନେସନ୍ ଗୋଟେ ଜାଗାରୁ କଟ୍ କରିକି କପି କରିକି ପେଷ୍ଟ କରିବା। କାଲି ରାତି 2 ଘଣ୍ଟା ବେଳେ ଲାଗିଲା, ଆଜି ମାନେ କାଲି ରାତି 1.5 ଘଣ୍ଟା ବେଳେ ଲାଗିଲା, ଆଜି ସକାଳେ 1.5 ଘଣ୍ଟା ବେଳେ ଆମକୁ ଲାଗିଲା, ପାଖାପାଖି 2 ଘଣ୍ଟା ଲାଗିଛି ଟୋଟାଲ୍ ପ୍ରୋସେସ୍ ପାଇଁ। ଓକେ, ତ ସେ ଭିତରେ ଲାଷ୍ଟକୁ 4-5ଟା କ୍ୱେଶ୍ଚିନ୍ ମୁଁ ଏକ୍ସପ୍ଲେନେସନ୍ ଆଣିବି, ଆଇ ଥିଙ୍କ୍ ସମସ୍ତେ ସେ ଜିନିଷ ଜାଣିପାରୁଥିବେ ଏଠି। ଓକେ, ତ ଏଠି ଆନ୍ସର୍ କ'ଣ ହେବ, ଏଠି ଆନ୍ସର୍ ହେବ କ'ଣ, ବିହାର ୱିଲ୍ ବି ଦ କରେକ୍ଟ ଆନ୍ସର୍, ମଧୁବନୀ ପେଣ୍ଟିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହିନ୍ଦୀ ଲାଙ୍ଗୁଏଜ୍ ପରେ ରାଇଟ୍ ମ୍ୟାକ୍ସିମମ୍ କେଉଁ ଲାଙ୍ଗୁଏଜ୍କୁ ଇଣ୍ଡିଆରେ କୁହନ୍ତି। ଓକେ, ତାମିଲ, ତେଲୁଗୁ, ବେଙ୍ଗଲୀ, ଉର୍ଦ୍ଦୁ। ହିନ୍ଦୀ ଲାଙ୍ଗୁଏଜ୍ ପରେ ମ୍ୟାକ୍ସିମମ୍ କେଉଁ ଲାଙ୍ଗୁଏଜ୍କୁ ଲୋକମାନେ ଏଠି କୁହନ୍ତି, କରେକ୍ଟ। ତ ଏଠି ଆନ୍ସର୍ କ'ଣ ହେବ, ଏଠି ଆନ୍ସର୍ ହେଇଯିବ ବେଙ୍ଗଲୀ ୱିଲ୍ ବି ଦ କରେକ୍ଟ ଆନ୍ସର୍, ବେଙ୍ଗଲୀ ୱିଲ୍ ବି ଦ କରେକ୍ଟ ଆନ୍ସର୍, ରାଇଟ୍। ହିନ୍ଦୀ ଇନ୍ ଇଣ୍ଡିଆ ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ୍, ବେଙ୍ଗଲୀ 9 କୋଟି ଲୋକ ପାଖାପାଖି କହୁଛନ୍ତି, ତାହେଲେ ବେଙ୍ଗଲୀ ପରେ ମରାଠୀ, ମରାଠୀ ପରେ ତେଲୁଗୁ, ତେଲୁଗୁ ପରେ ତାମିଲ, ତାମିଲ ପରେ ଗୁଜୁରାଟୀ, ଉର୍ଦ୍ଦୁ, କନ୍ନଡ଼। କ୍ଲିୟର, ବୁଝିଗଲ, ବେଙ୍ଗଲୀ ଇଜ୍ ଦ କରେକ୍ଟ ଆନ୍ସର୍। ହୁ ଇଜ୍ ଦ ପଏଟ୍ ଅଫ୍ ଦ ଫେମସ୍ ସଙ୍ଗ୍ ବନ୍ଦେ ଉତ୍କଳ ଜନନୀ। ଫକୀର ମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାକାନ୍ତ ରେ, ଗୋପବନ୍ଧୁ ଦାସ। ଏଠି କ'ଣ କ୍ୱେଶ୍ଚିନ୍ ଆସିଲା, ସଙ୍ଗ୍ ପଏଟ୍ ଅଥର୍ରୁ ବି କ୍ୱେଶ୍ଚିନ୍ ଆସିଲା, ଫକୀର ମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାକାନ୍ତ ରେ, ଗୋପବନ୍ଧୁ ଦାସ। କ'ଣ ଏଠି ଆନ୍ସର୍ ହେବ, ଏଠି ଆନ୍ସର୍ ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର ୱିଲ୍ ବି ଦ କରେକ୍ଟ ଆନ୍ସର୍। ଏଠି ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଇଜ୍ ଦ ଅଥର୍, ହୁ ଇଜ୍ ଦ ଅଥର୍ ଅଫ୍ ଦ ବୁକ୍ ମାଇ ଜର୍ନି ଟ୍ରାନ୍ସଫର୍ମିଂ ଡ୍ରିମ୍ସ ଇଣ୍ଟୁ ଆକ୍ସନ୍। କିଏ ଏଠି ମାଇ ଜର୍ନି ଟ୍ରାନ୍ସଫର୍ମିଂ ଡ୍ରିମ୍ ଇଣ୍ଟୁ ଆକ୍ସନ୍ସର ଅଥର କିଏ, ଡକ୍ଟର ମନମୋହନ ସିଂ, ଜୟରାମ ରମେଶ, ଏପିଜେ ଅବଦୁଲ କଲାମ, ମଲାଲା ୟୁସୁଫ ଜାଇ। ଓକେ, ଏଗେନ୍ ଅଥର୍ରୁ କ୍ୱେଶ୍ଚିନ୍ ଏଠି ଆସିଲା, ଏଗେନ୍ ଅଥର୍ରୁ କ୍ୱେଶ୍ଚିନ୍ ଆସିଲା। ଅଥର୍ ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ଏଠି ଆନ୍ସର୍ କ'ଣ ହେଇଯିବ, ଡକ୍ଟର ଏପିଜେ ଅବଦୁଲ କଲାମ। ଓକେ, ଡକ୍ଟର ଏପିଜେ ଅବଦୁଲ କଲାମ, ତଥାପି ଆଣିଛି ମୁଁ ଲାଷ୍ଟ ଆଡ଼କୁ, ଲାଷ୍ଟ ଆଡ଼କୁ ଲାଗି ପଡ଼ିକି ଆଣିଛି, ରାଇଟ୍। ରାତି 3ଟାରେ ଶୋଇଛି,
ଆଜି ସକାଳୁ 6:00 ଉଠିଛି, 6:30 ଉଠିଛି, ଓକେ, ସବୁ ଜିନିଷ ସେଟ୍ କରିକି ଗୋଟେ ପ୍ରପର୍ ଭିଡ଼ିଓ ବନେଇକି ଆସିଛି ଆଜି ଜିନିଷ। ତ ସକାଳୁ ପୁରା ପ୍ରପର୍ ଟାଇମ୍ରେ ମୁଁ କହିଲି ଆଜି ଯେମିତି ହେଲେ ମାଡ଼ିଯିବା, ଆଉ କାଲିର ଯେଉଁ ସଦମା ଲାଗିଛି ତାକୁ ଟିକେ ହଟେଇବାକୁ ଚେଷ୍ଟା କରିବା। APJ ଅବଦୁଲ କାଲାମ, ଅଥର ଅଫ୍ ଦ ବୁକ୍, ଓକେ, ଆଉ ଇଏ ଗୋଟେ ଏକ୍ସଟ୍ରା ସଦମା ଦେବ, ଟିକେ ମୋତେ ଅଧିକା ପଢ଼ିବାକୁ ପଡ଼ିବ ଏଇ ଏକ୍ଜାମ୍ ପାଇଁ। ହାଉ ଇଜ୍ ଦ ଏମିନେଣ୍ଟ ପର୍ସନ୍ ଟେନଜିନ୍ ଗ୍ୟାଟ୍ସୋ ପପୁଲାରଲି ନୋନ୍ ଆଜ୍ ପ୍ୟାନଚେନ୍ ଲାମା, ନାଗାର୍ଜୁନ, ଦଲାଇ ଲାମା, ରାଇମପୋଚେ? ଟେନଜିନ୍ ଗ୍ୟାଟ୍ସୋ। ତ କ'ଣ ଏଠି ଆନ୍ସର୍ ହେବ? ଏଠି ଆନ୍ସର୍ ହେବ କ'ଣ? ରାଇଟ୍, ଏଠି ଆନ୍ସର୍ ହେବ ଦଲାଇ ଲାମା ୱିଲ୍ ବି ଦ କରେକ୍ଟ ଆନ୍ସର୍। ଟେନଜିନ୍ ଗ୍ୟାଟ୍ସୋ, ତାଙ୍କ ନାଁ ଦଲାଇ ଲାମା ବି ଆମେ ଇଣ୍ଡିଆରେ କହନ୍ତି। ତ ଜାଣିପାରିଲେ, ମାଇ ଜର୍ନି ଆଣ୍ଡ୍ ଇଗ୍ନାଇଟେଡ୍ ମାଇଣ୍ଡ, APJ ଅବଦୁଲ କାଲାମ। APJ ଅବଦୁଲ କାଲାମଙ୍କର ବହୁତ ଗୁଡ଼େ ବୁକ୍ ଅଛି, ତାକୁ କେତେବେଳେ ଆମେ ଯାଇକି ଡିସ୍କସନ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୁ ଇଜ୍ ଦ ୱିନର୍ ଅଫ୍ ଦ ୱିମ୍ବଲଡନ୍ ଟେନିସ୍ ବଏଜ୍ ସିଙ୍ଗିଲ୍ ଜୁନିୟର୍ ଚମ୍ପିଅନସିପ୍ 2021? ଏଠି ୱିମ୍ବଲଡନ୍ କଥା ପଚାରିଲା, ପୁଣି ଜୁନିୟର୍ କଥା ପଚାରିଲା, 2021 କଥା ପଚାରିଲା, ସେଇଟା ଏବେର ନୁହଁ, ଏଇଟା ପୁରୁଣା କ୍ୱେଶ୍ଚନ୍ଟା। ଓକେ, ରାଇଟ୍, ବାକି ନାଁ 4 ଅଛି ଏଠି, ଇଣ୍ଡିଆନ୍ ଜଣେ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିଛି। ତ ଏଠି ଆନ୍ସର୍ କ'ଣ ହେଇଯିବ? ସମୀର ବାନାର୍ଜୀ ୱିଲ୍ ବି ଦ କରେକ୍ଟ ଆନ୍ସର୍। ଓକେ, ସମୀର ବାନାର୍ଜୀ ୱିଲ୍ ବି ଦ କରେକ୍ଟ ଆନ୍ସର୍। ଓକେ, ତ ଏବେ କ୍ୱେଶ୍ଚିନ୍ ସରିଗଲା। ମୁଁ PO ରିଲେଟେଡ୍ ଯାହାର ଯାହା କିଛି ମୋ ସାଙ୍ଗେ କଥା ହେବାର ଅଛି, 5 ମୁଁ ସମୟ ନେବି, 10:00 ଆମ କ୍ଲାସ୍ ସରିବ। ସମସ୍ତେ କମେଣ୍ଟ ସେକ୍ସନ୍ରେ ନିଜ ନିଜର କ୍ୱେରି କୁକ୍ ବା ଯାହା ଡିସ୍କସନ୍ କରିବାକୁ ଚାହୁଁଛ PO ରିଲେଟେଡ୍ କମେଣ୍ଟ କର, ମୁଁ ତା ବିଷୟରେ କଥାବାର୍ତ୍ତା ହେବି। କିନ୍ତୁ ତା ଭିତରେ ମୁଁ ସମସ୍ତଙ୍କୁ ଜଣେଇ ଦେଉଛି, ଯେଉଁମାନେ ଏଜୁକିଆନ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନ, ରାଇଟ୍ ନାଓ କ୍ଲାସ୍ ପରେ ପ୍ଲେ ଷ୍ଟୋର୍କୁ ଯିବ, କ'ଣ କରିବ? ଏଜୁକିଆନ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବ। କରିବ ଟି ନା କରିବନି? ଯାଇକି କର, ବହୁତ ଗୁଡ଼ିଏ ଫ୍ରି ଜିନିଷ ଦେଖିବାକୁ ମିଳିବ। ମୁଁ କଥା ହେଇଯାଉଛି ଅଫିସ୍ରେ ଆମର ଆଡମିନିଷ୍ଟ୍ରେସନ୍ ସାଙ୍ଗରେ, ଯେତିକି OEEE OEEE ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍କୁ ଆପଣମାନଙ୍କ ପାଇଁ ସିଷ୍ଟମେଟିକ୍ ୱେରେ ସଜେଇକି ଫ୍ରି ଅଫ୍ କଷ୍ଟ ଆପଣମାନେ ଏନ୍ଜୟ କେମିତି କରିବେ ତାକୁ ଦେଖିବେ। ଓକେ, କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ ନିହାତି ଜଣେଇବେ, ଆଉ କେତେଟା ଠିକ୍ ହେଲା କେତେଟା ଭୁଲ ହେଲା ମୋତେ ଜଣେଇବ ଆଗକୁ। ଓକେ, ଦେନ୍ ଆପଣ ଇନଷ୍ଟଲ୍ କରିସାରିଲା ପରେ ରିକ୍ୱାର୍ଡ କ୍ରେଡେନ୍ସିଆଲ୍ ଦେବେ। କ୍ରେଡେନ୍ସିଆଲ୍ ଦେଇକି ଆକୁ କ'ଣ କରିପାରିବେ? ଲଗ୍ଇନ୍ କରିପାରିବେ, ଆପ୍ଲିକେସନ୍ ଯାହା ବି ରହୁଛି ଆପଣଙ୍କର ସେଇ ଜିନିଷକୁ ଏଠି ଚେକ୍ଆଉଟ୍ କରିପାରିବେ। PO ଯେହେତୁ ଯାଇସାରିଲାଣି, ଦେନ୍ ଯେତେ ପ୍ରକାର OEEE OEEE ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍କୁ ଆପଣମାନେ ଚେକ୍ଆଉଟ୍ କରିପାରିବେ, ସବୁର କଣ୍ଟେଣ୍ଟ ଆପଣଙ୍କୁ ମିଳିଯିବ। education.com ଯିବେ, କିମ୍ବା ଏଠି ଆପଣ ଏଜୁକେନ୍ ଆପ୍ଲିକେସନ୍କୁ ଯିବେ, ଯେଉଁଠିକି ଯିବେ ଯିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଗୋଟେ ନମ୍ବର ଅଛି, ସେ ନମ୍ବର ହେଉଛି 9668558112। ଏଇ ନମ୍ବରରେ କଣ୍ଟାକ୍ଟ କଲେ ସବୁ ଜିନିଷ ଆପଣମାନଙ୍କୁ ବତେଇ ଦିଆଯିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ହ୍ୱାଟ୍ସଆପ୍ କରିନେବେ, ବହୁତ ଗୁଡ଼େ କଲ୍ ଆସୁଛି, ବେଳେବେଳେ ରିସିଭ୍ ହେଇପାରୁନି, ତ ହ୍ୱାଟ୍ସଆପ୍ କରିନେବେ ଯାହା ବି ଡାଉଟ୍ ରହୁଛି। ଆଉ ମୋ ସାଙ୍ଗରେ ଯଦି ପର୍ସନାଲି ଆପଣଙ୍କର କନେକ୍ଟ ରହିବାର ଅଛି, ମୁଁ ଗୋଟେ ନମ୍ବର କହୁଛି, ସେଭ୍ କରିନିଅନ୍ତୁ ନମ୍ବରକୁ। ଓକେ, ମୁଁ ବି ମୋତେ ମେସେଜ୍ କଲେ ମୁଁ ବି ନମ୍ବର ସେଭ୍ କରିନେବି, ଯାହା ଷ୍ଟାଟସ୍ ଫାଟସ୍ ପକେଇବା କଥା ସେଠୁ ଦେଖିନେବେ। 9439757491 ଏଇ ନମ୍ବରକୁ ସେଭ୍ କରିନିଅନ୍ତୁ, 9439757491। ଏଇଟା ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର, ବା ଅଫିସିଆଲ୍ ପର୍ପଜ୍ ପାଇଁ ମୁଁ ୟୁଜ୍ କରୁଛି। ଆଉ ଟେଲିଗ୍ରାମ ରିଲେଟେଡ୍ ଯଦି ଆପଣଙ୍କର କିଛି ଦରକାର, ମାନେ ସକାଳୁ କରେଣ୍ଟ ଆଫେୟର୍ସ ଦରକାର, କ୍ଲାସ୍ର ଅପଡେଟ୍ ଦରକାର, PDF ଦରକାର, କିମ୍ବା କୌଣସି ପ୍ରକାରର ହେଲ୍ପ ଦରକାର, ଟେଲିଗ୍ରାମ ମାଧ୍ୟମରେ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଓକେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ, ହ୍ୱାଟ୍ସଆପ୍ ଗ୍ରୁପ୍ ବି ଏଠି ଆପଣଙ୍କୁ ମିଳିଯିବ, ହ୍ୱାଟ୍ସଆପ୍ ବି ଆପଣ ଜଏନ୍ କରିପାରିବେ, ଗ୍ରୁପ୍ ବି ଜଏନ୍ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରନ୍ତି ନିହାତି ଚେକ୍ଆଉଟ୍ କରିବେ। ଦେନ୍ RIARI ଅମିନ୍ର କମ୍ପ୍ରେହେନ୍ସିଭ୍ କୋର୍ସ ଆସୁଛି, କମ୍ପ୍ରେହେନ୍ସିଭ୍ କୋର୍ସ ଆସିଛି ଆମର, ରାଇଟ୍, ଯେଉଁଥିରେ କି ଆମେ ସବୁ ଜିନିଷକୁ କଭର୍ କରିବା। ଆଣ୍ଡ କେମିତି କଭର୍ ହେବ ତା ପାଇଁ ଏଇଟା ଆଜି ଫାର୍ଷ୍ଟ କ୍ଲାସ୍ ଥିଲା। ମୁଁ ଏମିତି ହିଁ ଗୋଟେ ଷ୍ଟ୍ରାଟେଜି ନେଇକି ଆଗକୁ ପ୍ଲାନ୍ କରିବି। ଟେଷ୍ଟ ସିରିଜ୍ ବି ରହୁଛି, ଆପଣ ଯଦି ଟେଷ୍ଟ ଦେବାକୁ ଚାହିଁବେ ତାକୁ ବି ଚେକ୍ଆଉଟ୍ କରିପାରିବେ। କ୍ଲାସ୍ ପରେ ସାଙ୍ଗେ ସାଙ୍ଗେ ଯାଇକି ଚେକ୍ଆଉଟ୍ କରିପାରିବେ, କେତେ ପ୍ରାଇସ୍ ରହୁଛି, କ'ଣ ରହୁଛି। ଏଜୁକେନ୍ର ୱେବସାଇଟ୍କୁ ଯିବେ, ଆପ୍ଲିକେସନ୍କୁ ଯିବେ, କିଣ ନ କିଣ ଯାଇକି ଥରେ ଚେକ୍ଆଉଟ୍ କରିକି ଦେଖ ପ୍ରୋସେସ୍ କ'ଣ ରହୁଛି, ରାଇଟ୍। ବଟ୍ ଏତିକି ଜାଣ, ଏଜୁକେନ୍ରେ ବହୁତ ଗୁଡ଼େ ଫ୍ରି ଅଫ୍ କଷ୍ଟ କଣ୍ଟେଣ୍ଟ ବି ରହୁଛି, ଫ୍ରି ଅଫ୍ କଷ୍ଟ କଣ୍ଟେଣ୍ଟକୁ ବି ଏନ୍ଜୟ କର, ରାଇଟ୍। ଯେତେଦିନ ଯାକେ ତୁମେ ଜଏନ୍ କରିନ, ପେଡ୍ କୋର୍ସ କିଛି ବି କିଛି ପ୍ରୋବ୍ଲେମ୍ ନାହିଁ, କି ବାଧ୍ୟ ବି ନୁହଁ ଜିନିଷକୁ ନେଇକି, କିନ୍ତୁ ଯେଉଁ ଫ୍ରିର ଜିନିଷ ଅଛି ତାକୁ ଏନ୍ଜୟ କର। ଏବେ ମୁଁ ଆସିବି ସମସ୍ତଙ୍କ କ୍ୱେଶ୍ଚିନ୍ ପାଖକୁ। ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଅଛି, ସାର୍ କଟ୍ ଅଫ୍ କେତେ ଯିବ? ଦେଖ, କଟ୍ ଅଫ୍ ପ୍ରେଡିକ୍ଟ କରିବାଟା ବହୁତ ହି ଡିଫିକଲ୍ଟ, କିନ୍ତୁ ଏତିକି ଜାଣ, ମୁଁ କାଲିଠୁ ଯେତେ ପିଲାଙ୍କ ସାଙ୍ଗେ କଥା ହେଲିଣି, ମ୍ୟାକ୍ସିମମ୍ ପିଲାଙ୍କର ସ୍କୋର୍ ସେମାନେ ମୋତେ କହୁଛନ୍ତି 140। ମ୍ୟାକ୍ସିମମ୍ ପିଲାଙ୍କର ସ୍କୋର୍ ସେମାନେ ମୋତେ କହିତେ କହୁଛନ୍ତି 140 କହୁଛନ୍ତି, ମୁଁ ଯେତିକି ପିଲାଙ୍କ ସାଙ୍ଗେ କଥା ହେଲିଣି। ଓକେ, ତା ମାନେ ପ୍ରୋବ୍ଲେମ୍ କ'ଣ ହେଇଛି? ସିଲି ମିଷ୍ଟେକ୍ ହେଇଛି ପ୍ରଥମ କଥା, ମ୍ୟାଥମେଟିକ୍ସରେ କିଛିଟା ସିଲାବସ୍ ବାହାରୁ କ୍ୱେଶ୍ଚିନ୍ ଆସିଛି ଦ୍ୱିତୀୟ କଥା, ଆଣ୍ଡ ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆଉ ଗୋଟେ କଥା ହେଉଛି ଯେ ପିଲା ଜାଣିନାହାନ୍ତି କେଉଁଠୁ କେତେ ଆସୁଛି। ତ ଏଇସବୁ ଜିନିଷକୁ ନେଇକି ଆମେ ଯଦି ପ୍ରେଡିକ୍ଟ କରିବା, ତ ପ୍ରେଡିକ୍ସନ୍ ବହୁତ ଡିଫିକଲ୍ଟ ହେବ। ଡିଫିକଲ୍ଟ କ'ଣ ପାଇଁ ହେବ? ଆମର ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି? ମୁଁ PO ଏକ୍ଜାମ୍ କ୍ୱେଶ୍ଚିନ୍ କଥା ପଚାରୁନି, ମୁଁ କହୁଛି ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ଅଛି, ଓକେ, ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ଅଛି ସେତିକି ଡିଷ୍ଟ୍ରିକ୍ଟର ଅଲଗା ଅଲଗା କଟ୍ ଅଫ୍ ଯିବ, ସେଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପର୍ଫମାନ୍ସ ଉପରେ କଟ୍ ଅଫ୍ ଡିପେଣ୍ଡ କରୁଛି। ତ କେଉଁ ବେସିସ୍ରେ ମୁଁ ଏଠି କଟ୍ ଅଫ୍ କହିକି ନିଜ ନାକ କଟିବି, ମୋତେ କମେଣ୍ଟ ସେକ୍ସନ୍ରେ କୁହ, କୁହ ମୋତେ, ତମେ କୁହ ମୋତେ, କାହିଁକି ତମେମାନେ ଟେନସନ୍ ହେଉଛ? ମୋତେ ଖାଲି ଗୋଟେ କଥା କହୁ, କାହିଁକି ଟେନସନ୍ ହେଉଛ? କଟ୍ ଅଫ୍ ନେଇକି କାହିଁକି ଟେନସନ୍ ହେଉଛ? ଏକ୍ଜାମ୍ ସରିଗଲା, କର୍ମ କରିସାରିଲ, ଫଳ ମିଳିବା ଦିନ ଫଳ ମିଳିଯିବ,
कट ऑफ को नहीं जदि डिस्कसन कर क्लास मझे जमी कही दिन जाक पाठ पढ़ संध्या बेलू मन पका सर कट ऑफ के बहुत टेंशन लगुच्छे केते समय मन पकेल 15-20 मिनट मन पकेल सांगसाथी डिस्कसन कल खत्म सोरे ओके आउ किसी कारण ना कट ऑफ को नहीं ओके बाकी रहा सर बरगढ़ भद्रक बलांगीर ढेंकाना अनुगुल राइट सर मुझे एस सी बी सी एति मोर ओबीसी एति सर मोर जनरल एति कौन फरक पड़ू एवे जिते पढ़ु जिते पीओ पे प्रिपेरेसन करुल से भाई कि राइट मो कैटेगोरी वाइज केते कटअप जो मुझे हिसाब से प्रिपेरेसन करी जदि से भाई तुमको कटअप प्रेसर ना पड़ोन एवं ओके तो एबे एग्जाम सरीगला कहीं प्रेसर नहीं टेंशन नौ आ किसी पिला गोटे क्वेरी रोचे सर स्किल टेस्ट जॉइन करूँ ना किसी पिला क्वेश्चन रोचे सर मोर एत मार्क रोचे स्किल टेस्ट जॉइन करूँ ना ओडिशा रे एमती कोई एग्जाम ना जो स्किल टेस्ट आना आप ओके ओडिशा रे एमती कौन से एग्जाम ना जो स्किल टेस्ट ना जदि भी तुम स्किल टेस्ट एवं जॉइन कर जाओ लॉस रे जीव कि तुम दिन को घंटे टाइम दौ स्किल टेस्ट आउ गोटे आउ जो समय रहा कौन कर प्रिपेरेसन तो करना तो स्किल टेस्ट जॉइन कले किसी प्रॉब्लम ना तुम क्लियर हो न हो जब भी आगे तुम स्किल टेस्ट जॉइन करो तुम आगे जो एग्जाम आस हेल्प कर तुमको तो जिनसों को पॉजिटिव वे ना स्टार्ट कर जो डरुच के करप्शन होगा कौटि बस कि लिखीदे कौटी देखीदे कौटी कौन करूँ से सब जिनस बाहरी जाओ से सब जिनस से ही जो मानक प्रोसेसटा मानते कौन गुलगुला लगुच मजा लगुच एंजय नबार अच्छे तुम मानक एंजय नबार ना तुमको जब नबार अच्छे करेक्ट तो जब जब नबार अच्छी तेल सीरीयस आसपाइरेंट भाया फिल नि सीरीयस आसपाइरेंट मानक ये सब जिनसर किसी फरक पड़े से देखिले जहाँ चली देखिले जहाँ चली बेसीस प्रिपेरेसन करूँ आउ का सांगे मोर किसी मतलब ना ओके बुझी आउ का सांगे मोर किसी कम ना ठीक अच्छे एक्जाक्टली जहाँ गला कथा गलानी आ भाला कि पार जगन्नाथ हेल्प करेंगे ये तुम पढ़ जगन जी परिश्रम करना गोटे एमती फोर्स अच्छी तुमको हेल्प कर तुम आस्तिक हो नास्तिक हो आस्तिक होते भगवान तुमको हेल्प करेंगे नास्तिक होते गोटे फोर्स अच्छी जी तुमको हेल्प निहती ओके तो किसी टेंशन नियोनी सब भल हम सब भल हाक जाऊँगी बास पॉजिटिव होप रख होप रखिक प्रिपेरेसन कर निजर बेस्ट दिवर देख कौन होके आम जिते समय आसो प्रपर्ली डिस्कसन करने मुझे समस्त सहित डिस्कसन करी आशा करुँच क्लास समस्त भल लगी आज क्लास में कहार कितने क्वेश्चन भूल है मतलब कमेंट सेक्शन में जनाओ ओके कहार कितने क्वेश्चन भूल है आउ क्वेश्चन केमी थी आर आई 2021 स्टैंडर्ड ताको भी कमेंट सेक्शन में जनइब एंड थैंक यू एवरीवन आपमन को पार्टिसिपेशन पाई देखिक बहुत भल लगे ओके ठीक अच्छे एंड करवा सेसन को ना आई किसी कहे सर पीओ कथा एवं आउ ना नेक्स्ट आर आई अमीन स्ट्रेटेजी कहतु आज सब आस आज आल भितर आर आई अमीन स्ट्रेटेजी आसो डोंट वरी फॉर दैट मुझे पूरा एनालिसिस करके आनबी क्वेश्चन पेपर को रेडी करी मत समय लगे सब जिन रिसर्च करके एकाठी करने सारापर गोटे सॉलिड स्टार्ट आउ थे दबा आम आर आई आई एग्जामिनेशन जुलाई में नोटिफिकेशन आसो सेप्टेम्बर सुधा एग्जाम करने प्लान अच्छे जब अक्टोबर सेप्टेम्बर दु तीन मस भर आम कमी रैपिड क्लास करके जिनस को कवर करवा मोर फोकस रोक राइट नथिंग टू वरी आम अच्छा आपण सहित एजुक कम्युनिटी सब अच्छी थैंक यू एवरीवन दिस इज योर प्लेटफॉर्म एजुकेशन और ओडिया पाठशाला दिस इज योर एजुकेटर शक्ति प्रसाद साइनिंग ऑफ द सेशन बाय बाय जय हिंद जय ओडिशा बी हैप्पी स्प्रेड हैप्पीनेस बी पॉजिटिव हैव अ ग्रेट डे ऑल ऑफ यू दिन जाक समय अच्छी आहुरी बहुत किसी जिन आपके आसे केयर सी यू सून टाटा।